ମଙ୍ଗଳ ଗ୍ରହରେ ଥିବା ଘଡ଼ିଟିରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ନଥିଲା। ଗାର ଚାରିପାଖରେ ସଂଖ୍ୟା ଲେଖାଯାଇଥିଲା। କେତେ ଗୁଡ଼ିଏ ସଂଖ୍ୟା ବଡ଼ ଅକ୍ଷରରେ ଲେଖାଥିବା ବେଳେ ଅନ୍ୟ ସଂଖ୍ୟା ଗୁଡ଼ିକ ସାନ ଅକ୍ଷରରେ ଲେଖାଥିଲା। ବଡ଼ ଅକ୍ଷର ସଂଖ୍ୟା 20 ଏବଂ ଛୋଟ ଅକ୍ଷର ସଂଖ୍ୟା 80। ଯେକୌଣସି ମୁହୂର୍ତ୍ତରେ ଗୋଟିଏ ବଡ଼ ଓ ଗୋଟିଏ ଛୋଟ ସଂଖ୍ୟା ଜଳୁଥିଲା। ବଡ଼ ସଂଖ୍ୟା ଗୁଡ଼ିକ ଘଣ୍ଟା ଓ ସାନ ସଂଖ୍ୟା ଗୁଡ଼ିକ ମିନିଟ୍ ବୋଲି ସୂଚିତ ହେଉଥିଲା। ସାନ ସଂଖ୍ୟା 80 ପର୍ଯ୍ୟନ୍ତ ଜଳିସାରିଲେ ଗୋଟିଏ ବଡ଼ ସଂଖ୍ୟା ଲିଭେ ଓ ପରବର୍ତ୍ତୀ ଆଉ ଗୋଟିଏ ବଡ଼ ସଂଖ୍ୟା ଜଳି ଉଠେ। ଏଥିରୁ ଡକ୍ଟର ରିଚର୍ଡସନ୍ ଅନୁମାନ କରିଥିଲେ ମଙ୍ଗଳ ଗ୍ରହରେ ଘଣ୍ଟାକ 80 ମିନିଟ୍। ଘଡ଼ିଟିର ବିଶେଷତ୍ୱ ହେଉଛି ରାତ୍ରିରେ ସଂଖ୍ୟା ଗୁଡ଼ିକ ଲାଲ ବର୍ଣ୍ଣ ଦୃଶ୍ୟମାନ ହେଉଥିବା ବେଳେ ଦିନବେଳେ ଏହା ନୀଳବର୍ଣ୍ଣ ଆକାର ଧାରଣ କରିଥାଏ। ଏହା ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ ହେଉଥିଲା। ଘଡ଼ିଟି ପରିଷ୍କାର ଧଳା, ତେଣୁ ଏହା ଧଳା କାନ୍ଥରେ ମିଶି ଯାଇଥାଏ। କେବଳ ସଂଖ୍ୟା ଗୁଡ଼ିକ ଦେଖିବାକୁ ମିଳିଥାଏ। ଡକ୍ଟର ରିଚର୍ଡସନ୍ ଏବଂ ମୁଁ ନିଜର ପ୍ରାତଃ ନିତ୍ୟକର୍ମ କରିବା ସମୟରେ ଦାନ୍ତ ଘଷିବାକୁ ଯିବା ବେଳେ ସେଠାରେ ସଲ୍ୟୁସନ୍ର ବ୍ୟବହାର କରିଥିଲୁ। ପୃଥିବୀ ପୃଷ୍ଠରେ ଥିବା ବ୍ରସ୍ ଓ ଦାନ୍ତ ଘଷାର ମଲମ ସେଠାରେ ନଥିଲା। ସଲ୍ୟୁସନ୍କୁ ପାଟିରେ ପୁରାଇ 10-12 ଥର କୁଳୁ କୁଳୁ କରିଦେଲେ ଦାନ୍ତ ଗୁଡ଼ିକ ସଫା ଦେଖାଯାଉଥିଲା। ପୃଥିବୀ ପୃଷ୍ଠରେ ବ୍ୟବହୃତ ଇଲେକ୍ଟ୍ରିକ୍ ଖୁର ଠାରୁ ମଙ୍ଗଳ ଗ୍ରହରେ ବ୍ୟବହୃତ ଖୁର ଉନ୍ନତ ଧରଣର ଥିଲା। ଏକ ନରମ ରବରରେ ତିଆରି ମୁଖାକୁ ପ୍ରଥମେ ମୁହଁରେ ଲଗାଯାଇଥାଏ। ଏହାପରେ ଏଥିରୁ ବାହାରିଥିବା ତାରଟିକୁ କାନ୍ଥରେ ଲଗାଇ ସୁଇଚ୍ ଚିପିଦେଲେ 1 ମିନିଟ୍ ପରେ ମୁହଁରେ ଥିବା ସମସ୍ତ କେଶକୁ ଏହା ସଫା କରିଦେଇଥାଏ। ଏଠାକାର ପୋଷାକ ଗୁଡ଼ିକ ମଧ୍ୟ ବେଶ ସୁନ୍ଦର। ଏହା ସିଲ୍କ, କପା, ତୁଳା ବା ପଶମରୁ ତିଆରି ହୋଇନଥାଏ। ବିଜ୍ଞାନର ଅଦ୍ଭୁତ ଶକ୍ତି ମାଧ୍ୟମରେ ଏହା ତିଆରି ହୋଇଥାଏ, ଅର୍ଥାତ୍ ପୋଷାକ ଗୁଡ଼ିକ କାଚ ସୂତାରୁ ତିଆରି ବୋଲି ଡକ୍ଟର ରିଚର୍ଡସନ୍ କହିଥିଲେ। ମଙ୍ଗଳ ଗ୍ରହରେ ବ୍ୟବହୃତ ଭାଷା ଓ ଅକ୍ଷର ଶିକ୍ଷା ଯନ୍ତ୍ରଟି ଗ୍ରାମଫୋନ୍ ସଦୃଶ। ଏହି ଯନ୍ତ୍ର ମାଧ୍ୟମରେ ପିଲାମାନଙ୍କୁ ଭାଷା ଓ ଅକ୍ଷର ଶିକ୍ଷା ଦିଆଯାଇଥାଏ। ଯନ୍ତ୍ରଟିର ବିଶେଷତ୍ୱ ହେଉଛି ଯନ୍ତ୍ର ସହିତ ଏକ ଆଲୋକ ପ୍ରତିପଭ ପରଦା ସଂଯୋଗ ହୋଇଥାଏ। ଯନ୍ତ୍ରଟି ଚଳାଇବା କ୍ଷଣି ଏହି ପରଦା ଉପରେ ଗୋଟିଏ ପରେ ଗୋଟିଏ ବର୍ଣ୍ଣମାଳା ଫୁଟି ଉଠେ ଓ ସେଥି ସଙ୍ଗେ ସଙ୍ଗେ ଏହାର ପ୍ରକୃତ ଉଚ୍ଚାରଣ ପରଦା ପଛଆଡ଼ୁ ଶୁଭିଥାଏ। ଶବ୍ଦମାଳା ପାଖେ ପାଖେ ଏକ ଛବି ଥାଏ। ଶବ୍ଦମାଳାର ପ୍ରକୃତ ଅର୍ଥ ଏହି ଛବିରୁ ଜଣାପଡ଼ିଥାଏ। ସବୁଠାରୁ ବଡ଼ କଥା ହେଲା, ମଙ୍ଗଳ ଗ୍ରହରେ ପୃଥିବୀ ଭଳି ଅନେକ ଭାଷା ବ୍ୟବହାର ନ ହୋଇ ଗୋଟିଏ ଭାଷାର ବ୍ୟବହାର ହୋଇଥାଏ, ଯାହାକି ସେଠାକାର ସଭ୍ୟ ସମାଜକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସାହାଯ୍ୟ କରିଥାଏ। ମଙ୍ଗଳ ଗ୍ରହରେ ବ୍ୟବହାର ହୋଇଥିବା ଟେଲିଭିଜନ ଯନ୍ତ୍ରଟି ପ୍ରାକୃତିକ ବର୍ଣ୍ଣ ଓ ତ୍ରିପରିସର ଯୁକ୍ତ। ମଙ୍ଗଳ ଗ୍ରହରେ ବ୍ୟବହାର କରାଯାଉଥିବା ଟେଲିଭିଜନର ଚିତ୍ର ଗୁଡ଼ିକ ପ୍ରକୃତ ବର୍ଣ୍ଣଯୁକ୍ତ ଏବଂ ବହୁଦୂର ପର୍ଯ୍ୟନ୍ତ ପ୍ରସାରିତ ହୋଇପାରୁଥିଲା। ଏଠାରେ ମନେ ରଖିବା କଥା ଯେ ସେତେବେଳେ ବ୍ୟବହୃତ ଟେଲିଭିଜନ ଗୁଡ଼ିକର ପ୍ରତିଟି ଚିତ୍ର କଳା ରଙ୍ଗ ଓ ଧଳା ରଙ୍ଗର ଥିଲା। ସେଠାରେ କେବଳ ଗହମ ବା ଅନ୍ୟାନ୍ୟ ଶସ୍ୟରୁ ମଇଦା ପ୍ରସ୍ତୁତ ନ ହୋଇ କାଠ, କୁଟା, ଗଛ, ପତ୍ର, ଘାସ ଇତ୍ୟାଦିରୁ ମଧ୍ୟ ମଇଦା ତିଆରି ହୋଇଥାଏ। ଗୋଟିଏ ମଇଦା କାରଖାନାରୁ ଲକ୍ଷେ ମହଣର ମଇଦା ଉତ୍ପନ୍ନ ହୋଇଥାଏ। ଏହି ମଇଦା କଳକୁ ସଂଶ୍ଲେଷିତ ମଇଦା କଳ କୁହାଯାଏ। ସେଠାରେ ବିଜ୍ଞାନବାଦରେ ଗଣତନ୍ତ୍ର ଓ ସାମ୍ୟବାଦର ସମନ୍ୱୟତା ଦେଖି ଡକ୍ଟର ରିଚର୍ଡସନ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା କିପରି ସମ୍ଭବପର ବୋଲି ସେ ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ବ୍ୟକ୍ତି ଜଣେ ଉତ୍ତର ଦେଇ କହିଥିଲେ, ଏ ଦୁଇଟି ପରସ୍ପର ବିରୋଧୀ ବୋଲି କିଏ କହିଲା? କାଇଁ ଆମର ଶାସନରେ ତ କିଛି ଅସୁବିଧା ହେଉନି। ଗଣତନ୍ତ୍ର ରାଷ୍ଟ୍ର ଭଳି ଆମ ଦେଶରେ ତ ବିଭିନ୍ନ ଦଳ ଅଛି। ଏହି ଦଳଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ରାଜ୍ୟ ଶାସନ କରିଥାନ୍ତି। ସବୁ ଦଳର ରାଜନୈତିକ ଆଦର୍ଶ ସାମ୍ୟବାଦ, ଦେଶକୁ ଉନ୍ନତ କରିବାରେ ଭିନ୍ନ ଭିନ୍ନ କାର୍ଯ୍ୟସୂଚୀ ଦେଇ ଦଳଗୁଡ଼ିକ ପରସ୍ପର ଠାରୁ ବିଭିନ୍ନ। ଯେଉଁ ଦଳର କାର୍ଯ୍ୟସୂଚୀ ଉପରେ ଦେଶବାସୀଙ୍କର ଅଧିକ ଆସ୍ଥା ଜନ୍ମେ ସେହି ଦଳକୁ ସେମାନେ ଭୋଟ ଦିଅନ୍ତି, ଫଳରେ ସେମାନେ ସରକାର ଗଢ଼ନ୍ତି ଓ ଦେଶ ଚଳାନ୍ତି। ଅନ୍ୟାନ୍ୟ ଦଳର ଲୋକ ଯାଇ ବିରୁଦ୍ଧ ଦଳ ମଧ୍ୟ ଗଠନ କରନ୍ତି। ବିରୁଦ୍ଧ ଦଳର ସମାଲୋଚନା ଦ୍ୱାରା ଶାସନ ଭଲ ଭାବରେ ଚାଲେ। ପୁଞ୍ଜିପତିମାନଙ୍କର ଶାସନ
ଆମ ଗ୍ରହରେ ଦେଖିବାକୁ ମିଳିନଥାଏ। ପୁଞ୍ଜିପତିମାନେ ହେଉଛନ୍ତି ସ୍ୱାର୍ଥପର। ଏମାନେ କଳକାରଖାନା ଚଳାଇ ଲୋକ ଓ ପିଲାମାନଙ୍କୁ ଖଟାଇ ଅଜସ୍ର ଆର୍ଥିକ ଲାଭ ପାଇବା ସଙ୍ଗେ ସଙ୍ଗେ ବିଳାସ ବ୍ୟସନରେ ଦିନ କାଟନ୍ତି। ଅପରପକ୍ଷରେ ଶ୍ରମିକମାନେ ଭୋକ, ଉପାସ, ରୋଗ ଆଦିରେ କଷ୍ଟରେ ଜୀବନ କଟାଇଥାନ୍ତି। ବିଶେଷ କରି ପୁଞ୍ଜିବାଦୀମାନଙ୍କ ପ୍ରତି ଏମାନଙ୍କର ଘୃଣାଭାବ ରହିଥିଲା। ସାମ୍ୟବାଦ ସମ୍ପର୍କରେ ପୁଣି ବ୍ୟକ୍ତି ଜଣକ କହିଛନ୍ତି, ଆର୍ଥନୈତିକ ସାମ୍ୟବାଦ ସାମ୍ୟବାଦର ଏକ ଅଙ୍ଗ ହୋଇପାରେ, କିନ୍ତୁ ସାମ୍ୟବାଦର ସମସ୍ତ ଏହା ନୁହେଁ। ପ୍ରତିଭା ଓ ବୃଦ୍ଧି ପ୍ରୟୋଗ କ୍ଷେତ୍ରରେ ସାମ୍ୟବାଦର ପ୍ରଭାବକୁ ମଧ୍ୟ ଆମେ ସ୍ଥାନ ଦେଉ। ଜଣେ ଲୋକର ପ୍ରତିଭା ନାହିଁ ବା ବୁଦ୍ଧି ନାହିଁ ବୋଲି ଯେ ସେ ସର୍ବଦା ସମାଜରେ ନିଚ୍ଚାସନ ଲାଭ କରିବ ଓ ତା ଉପରେ ଫାଇଦା ଉଠାଇ ପ୍ରତିଭା ସମ୍ପୂର୍ଣ୍ଣ ଓ ବୁଦ୍ଧିମାନ ଲୋକ ଯେ ସୁଖ ଭୋଗ କରିଯାଉଥିବେ ତା ଆମେ କଦାପି ବିଶ୍ୱାସ କରୁନାହୁଁ। ଏଥିପାଇଁ ଆମ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଯେତିକି ଦରମା ପାଏ, କାରଖାନାର ଶ୍ରମିକ ମଧ୍ୟ ଠିକ୍ ସେତିକି ପାଏ। କାରଖାନାର ମ୍ୟାନେଜର ଓ ଶ୍ରମିକର ବେତନ ହାରରେ କୌଣସି ପାର୍ଥକ୍ୟ ନଥାଏ। ଅର୍ଥ ଓ ଭୋଗର ଲାଳସା ନ ଦେଖାଇଲେ ପ୍ରତିଭାର ବିକାଶ ହେବ କିପରି? ଲୋକେ ସେମାନଙ୍କ ପ୍ରତିଭା ବିକାଶ କରିବାକୁ ଚେଷ୍ଟିତ ହେବେ କାହିଁକି? ଆପଣମାନଙ୍କ ଦେଶରେ ବଡ଼ ବଡ଼ ବୈଜ୍ଞାନିକ, ଦାର୍ଶନିକ ଆଦି ଜନ୍ମ ହେବେ ବା କିପରି? ଅଧ୍ୟାପକ ପଚାରିଲେ। ମୁହଁରେ ବ୍ୟକ୍ତି ଜଣକଙ୍କର ଏକ ହାସ୍ୟରେଖା ଫୁଟି ଉଠିଲା। ସେ କହିବାକୁ ଲାଗିଲେ, ଅର୍ଥର ଲାଳସାରେ ପ୍ରତିଭାର ଯଦି ବିକାଶ ହୁଏ ତେବେ ତାହା ପ୍ରତିଭା ନୁହେଁ। ପ୍ରତିଭାର ମୂଲ୍ୟ ଅର୍ଥ ଦ୍ୱାରା ନିର୍ଦ୍ଧାରଣ କରାଯାଏନି, କରାଯାଇପାରିବନି ମଧ୍ୟ। ଅର୍ଥ ଓ ସୁଖ ସମ୍ଭବକୁ ଅପେକ୍ଷା କରି ପ୍ରତିଭା କଦାପି ଲୁଚି ରହିପାରେନି। ଯେଉଁ ଲୋକଠାରେ ପ୍ରତିଭା ଥାଏ ତାହା ମନକୁ ମନ ବାହାରି ଆସେ। ଅବଶ୍ୟ ଖାଦ୍ୟ ଓ ଅର୍ଥାଭାବ, ରୋଗ ଯନ୍ତ୍ରଣା ଆଦିର ପ୍ରଭାବରୁ ଫୁଟି ଆସୁଥିବା ପ୍ରତିଭା ଅନେକ ସମୟରେ ମଉଳି ପଡ଼େ। ତେଣୁ ଆମ ଦେଶର କୌଣସି ଲୋକ ଯେପରି ଉପରୋକ୍ତ ପ୍ରତିଭା ଶତ୍ରୁର କବଳରେ କଷ୍ଟ ନ ପାଏ ଓ ତାର ପ୍ରତିଭା ଯେପରି ଅକାଳରେ ମଉଳି ନ ପଡ଼େ ତା ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି ଥାଏ। ଆପଣଙ୍କ ଦେଶରେ ଏହି କେନ୍ଦ୍ର ସରକାର ପ୍ରତିଷ୍ଠିତ ହେଲେ କିପରି? ଗୋଟିଏ କେନ୍ଦ୍ର ସରକାର ପ୍ରତିଷ୍ଠା କରିବାର ଆବଶ୍ୟକତା କଣ ଥିଲା? ମୁଁ ପଚାରିଲି। ସେ ବି ଗୋଟିଏ ଇତିହାସ କହିବି, ଆପଣମାନେ ଶୁଣିବେ? ମୁଁ ବଡ଼ ଉତ୍ସୁକ ନୟନରେ ତାଙ୍କ ଆଡ଼କୁ ଅନାଇ ରହିଲି। ସେ ଆରମ୍ଭ କଲେ, ବିଗତ ମହାଯୁଦ୍ଧର ବହୁ ପୂର୍ବରୁ ପୁଞ୍ଜିପତି ଦଳ ଓ ଧନତନ୍ତ୍ରବାଦ ଆମ ଦେଶମାନଙ୍କରୁ ପୁରାପୁରି ଲୋପ ପାଇଥିଲେ ମଧ୍ୟ ଓ ପ୍ରତ୍ୟେକ ଦେଶ ମନୀଷୀ ବାଲ୍ଟହୋପଙ୍କ ସାମ୍ୟବାଦ ନୀତିରେ ପରିଚାଳିତ ହେଉଥିଲେ ମଧ୍ୟ କେତେକ ମହାଦେଶର ଶାସକମାନଙ୍କର ଯଥେଚାରିତା ହେତୁ ନାନା ଗୋଳମାଳ ଉପୁଜୁଥିଲା। ବିଭିନ୍ନ ମହାଦେଶ ମଧ୍ୟରେ ନାନା ପ୍ରକାର ବିଷୟ ନେଇ ପାଦ ବିବାଦ ଓ ମାନମତାନ୍ତର ସୃଷ୍ଟି ହେଉଥିବାରୁ ସେମାନଙ୍କ ମଧ୍ୟରେ ବେଳେବେଳେ ଯୁଦ୍ଧ ଲାଗୁଥିଲା। ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଥିଲେ। ଦେଶର ଅର୍ଥନୈତିକ ଅବସ୍ଥା ଅତି ଶୋଚନୀୟ ହୋଇଥିଲା। ଆଜକୁ ପ୍ରାୟ 17 ବର୍ଷ ତଳେ ଏକ ପ୍ରବଳ ଯୁଦ୍ଧ ଆମ ମହାଦେଶର ଭିତରେ ଆରମ୍ଭ ହୋଇଥିଲା। ସେଥିରେ 3 ଗୋଟି ମହାଦେଶ ଗୋଟିଏ ପାଖରେ ରହି 4ଥଟି ବିରୁଦ୍ଧରେ ଲଢ଼େଇ କରିଥିଲେ। ଏହି ଯୁଦ୍ଧରେ ଶହ ଶହ ପ୍ରକାର ଆଣବିକ ମାରଣାସ୍ତ୍ର ବ୍ୟବହୃତ ହୋଇଥିଲା। ଯୁଦ୍ଧରେ ବ୍ୟବହୃତ ଗୋଟିଏ ଗୋଟିଏ କସ୍ମିକ ବୋମା ସାହାଯ୍ୟରେ ଗୋଟିଏ ଗୋଟିଏ ପ୍ରଦେଶର ସତ୍ତା ଆଖି ପିଛୁଳିକି ଓଡ଼ାଇ ଦିଆଯାଉଥିଲା। କସ୍ମିକ ବୋମା ବ୍ୟତୀତ ଟାଇଟ୍ରିୟମ ବୋମା, ଓଲଫ୍ରାମ ବୋମା, ଥୋରିନିୟମ ବୋମା, ପ୍ଲୁଟୋନିୟମ ବୋମା ପ୍ରଭୃତି ଶହ ଶହ ପ୍ରକାରର ଆଣବିକ ବୋମା ବ୍ୟବହାର କରାଯାଇ ଦେଶଗୁଡ଼ିକୁ ଏପରି ଭାବେ ଛାରଖାର କରି ଦିଆଯାଇଥିଲା ଯେ ସେ ବିଷୟ ଶୁଣିଲେ ଲୋମମୂଳ ଟାଙ୍କୁରି ଉଠିବ। ଅଦ୍ଭୁତ ମୃତ୍ୟୁରଶ୍ମିର ବ୍ୟବହାର ମଧ୍ୟ ଅବସ୍ଥାକୁ ଆହୁରି ସାଂଘାତିକ କରି ପକାଇଥିଲା। ମୁଁ ସେତେବେଳକୁ ପିଲାଟିଏ ହୋଇଥାଏ। ଯୁଦ୍ଧର ସେ ଭୟାବହ ଦୃଶ୍ୟ ଆଜି ସୁଦ୍ଧା ମନେ ପଡ଼ିଲେ ଲୋମମୂଳ ସିଂହରି ଉଠେ। ଯୁଦ୍ଧ ଏହିଭଳି ଚାଲିଲା 3 ବର୍ଷ କାଳ। ଶେଷରେ ସନ୍ଧି ହେବା ଫଳରେ ମହାଯୁଦ୍ଧର ଅବସାନ ହେଲା। ଯୁଦ୍ଧରେ 18 କୋଟି ଲୋକ ମଲେ ଓ ଲକ୍ଷ ଲକ୍ଷ କୋଟି ମୁଦ୍ରାର ସମ୍ପତ୍ତି ନଷ୍ଟ ହେଲା। ସନ୍ଧି ଫଳରେ କଣ ହେଲା? ମୁଁ ପଚାରିଲି। ସନ୍ଧିର ସର୍ତ୍ତ ଯାହା ହେଉ ପଛକେ, ପ୍ରତ୍ୟେକ ମହାଦେଶ ଉପରେ ଯୁଦ୍ଧରେ ଯେଉଁ ଭୟାବହ ପ୍ରଭାବ ପଡ଼ିଲା ତାଦ୍ୱାରା ପ୍ରତ୍ୟେକ ମହାଦେଶର ରାଷ୍ଟ୍ର ସରକାର ଅତି ଦୁର୍ବଳ ହୋଇପଡ଼ିଲେ, ଫଳରେ ରାଜ୍ୟ ଚଳାଇବା ଦୁରୁହ ହୋଇପଡ଼ିଲା। ଅର୍ଥର ଅଭାବ ଏତେ ଦେଖାଦେଲା
ଓ ଖାଦ୍ୟର ଅଭାବ ଏତେ ଉତ୍କଟ ହେଲା ଯେ ଲୋକେ ଭବିଷ୍ୟତରେ ଆଉ କୌଣସି ମହାଯୁଦ୍ଧର ସ୍ୱପ୍ନ ଦେଖିବାକୁ ସାହସ କଲେନି। ମୁଠାଏ ଖାଇ କିପରି ଜୀବନ ବଞ୍ଚାଇବେ ସେହି ହେଲା ଏକମାତ୍ର ସମସ୍ୟା। ସମସ୍ତେ ଏକଚିତରେ ବିଶ୍ୱ ସରକାର ପ୍ରତିଷ୍ଠାର ଆବଶ୍ୟକତା ଉପଲବ୍ଧି କଲେ। ଏ ସମୟରେ ମୁଁ ମୋର ବାପା ମା ଭାଇ ଆଦିଙ୍କୁ ହରାଇଥିଲି। ଭୋକ ଉପାସରେ ସେମାନେ ନିଃସହାୟ ଅବସ୍ଥାରେ ଟଳି ପଡ଼ିଲେ। ମୁହଁରେ ମୁଠାଏ ଖାଦ୍ୟ ଦେଇ କେହି ତାଙ୍କୁ ବଞ୍ଚାଇ ପାରିଲେନି। ଏତକ କହୁ କହୁ ତାଙ୍କ ଆଖି ଛଳ ଛଳ ହୋଇଆସିଲା। ବିଶ୍ୱ ସରକାର ତେବେ ବୋଧହୁଏ ଏହିଠାରୁ ଗଢା ହେଲା, ମୁଁ ପଚାରିଲି। ହଁ, ବିଭିନ୍ନ ମହାଦେଶର ନିର୍ବାଚିତ ପ୍ରତିନିଧିମାନେ ଏକତ୍ରିତ ହୋଇ ବିଶ୍ୱ ସରକାରର ଶାସନ ଖସଡ଼ା ପ୍ରସ୍ତୁତ କଲେ। ଏହି ଶାସନ ଖସଡ଼ା ଅନୁସାରେ ପ୍ରତ୍ୟେକ ମହାଦେଶର ସଭ୍ୟ ଯାଇ କେନ୍ଦ୍ର ପରିଷଦରେ ରହିଲେ। କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀମଣ୍ଡଳ ଶାସନ ଚଳାଇଲେ। ବିଶ୍ୱ ସରକାର ଶାସନ ଖସଡ଼ା ଅନୁସାରେ ପ୍ରତ୍ୟେକ ରାଜ୍ୟ ସରକାର ସୈନ୍ୟବାହିନୀ ପରିତ୍ୟାଗ କରିବାକୁ ବାଧ୍ୟ ହେଲେ। କୌଣସି ରାଜ୍ୟ ସରକାର ସୈନ୍ୟବାହିନୀ ଗଢ଼ିପାରିବେନି କିମ୍ବା ସାମରିକ ଯନ୍ତ୍ରପାତି ବା ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତ କରିପାରିବେନି ବୋଲି ନିଷେଧାଜ୍ଞା ଜାରି ହେଲା। ଅଳ୍ପ କିଛି ସୈନ୍ୟବାହିନୀ ବିଶ୍ୱ ସରକାରର ହାତରେ ରହିଲା। ଆଭ୍ୟନ୍ତରୀଣ ଶାନ୍ତି ରକ୍ଷା ପାଇଁ ଏକ ପୋଲିସ ବାହିନୀ ପ୍ରତ୍ୟେକ ରାଷ୍ଟ୍ର ସରକାର ଅଧୀନରେ ରହିଲେ। ବର୍ତ୍ତମାନ ସେ ପୋଲିସ ବାହିନୀକୁ ମଧ୍ୟ ବିଦାୟ ଦିଆଗଲାଣି। ପୋଲିସ ବାହିନୀ ଅଭାବରେ ଆପଣଙ୍କ ଦେଶରେ ଶାନ୍ତି ଶୃଙ୍ଖଳା ରହୁଛି କିପରି? ଚୋରି ଡକାୟତି ଆଦି ତ ବଢ଼ିଯାଇଥିବ, ମୁଁ ପଚାରିଲି। ଏହି ପ୍ରଶ୍ନରେ ପାଖରେ ଥିବା ଆଉ ଜଣେ ଯୁବତୀ ହସିଲା। ଚୋରି ଡକାୟତି ଯେ ଆମ ଦେଶରେ ମୋଟେ ନାହିଁ। ବହୁମୂଲ୍ୟ ପଦାର୍ଥ ଗୋଟିଏ ସ୍ଥାନରେ ପଡ଼ିଥିଲେ ମଧ୍ୟ କେହି ତାକୁ ଅନାଇବେ ନାହିଁ। ଶାନ୍ତି ଶୃଙ୍ଖଳା ଯେ ଆମ ଦେଶରେ ବିନା ପୋଲିସ ସାହାଯ୍ୟରେ ରହିଆସିଛି। ଗୋଳମାଳ କରିବା ବା ବଦମାସି କରିବା ଆମର ଏଠାରେ ତ କେହି ଜାଣନ୍ତିନି, ତେଣୁ ସେପରି କ୍ଷେତ୍ରରେ ପୋଲିସର ଆବଶ୍ୟକତା କଣ? ଆପଣଙ୍କ କେନ୍ଦ୍ର ସରକାର ଓ ରାଷ୍ଟ୍ର ସରକାର ମାନେ କିପରି ଭାବରେ ଶାସନ କରନ୍ତି? ଗୃହର ମାଲିକଙ୍କୁ ଅଧ୍ୟାପକ ପଚାରିଲେ। କଳକାରଖାନା, କୃଷି କ୍ଷେତ୍ର ଆଦି ରାଷ୍ଟ୍ର ସରକାର ଚଳାନ୍ତି। ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ବୈଜ୍ଞାନିକ ଗବେଷଣା, ଶିଶୁ ପାଳନ ଆଦିର ଭାର ରାଷ୍ଟ୍ର ସରକାର ନିଜେ ବହନ କରନ୍ତି। ଦେଶର ଯୁବ ସମାଜକୁ ନିୟନ୍ତ୍ରଣ କରି ବେକାର ସମସ୍ୟା ଦୂର କରିବା ରାଷ୍ଟ୍ର ସରକାରଙ୍କର କର୍ତ୍ତବ୍ୟ। ଆମ ଦେଶରେ ବେକାର କେହି ନାହାନ୍ତି କି ଲୋକମାନଙ୍କ ଭିତରେ ଆର୍ଥନୈତିକ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀ ବିଭାଗ ନାହିଁ। ସମସ୍ତେ ଗୋଟିଏ ଘର କୁଟୁମ୍ବ ଭଳି ଚଳନ୍ତି। କେନ୍ଦ୍ର ପରିଷଦ ଭଳି ରାଜ୍ୟ ପରିଷଦ ଓ ମନ୍ତ୍ରୀମଣ୍ଡଳ ରାଜ୍ୟ ସରକାର ଚଳନ୍ତି। ଗୃହର ମାଲିକ ଉତ୍ତର ଦେଲେ, ମଙ୍ଗଳ ଗ୍ରହରେ ସାମାଜିକ ଓ ଆର୍ଥନୈତିକ ବୈଷମ୍ୟ ଦୂରୀକରଣ ଦ୍ୱାରା ଉଚ୍ଚନୀଚ ଶ୍ରେଣୀ ବିଭାଗ ଦେଖାଯାଏ ନାହିଁ, ତେଣୁ ଶ୍ରମିକର ଘର ଓ ପ୍ରଧାନମନ୍ତ୍ରୀଙ୍କ ଘର ଭିତରେ କୌଣସି ପାର୍ଥକ୍ୟ ନଥାଏ। ପରିବାରର ଲୋକସଂଖ୍ୟା ନେଇ ଘରଗୁଡ଼ିକ ବଡ଼ କିମ୍ବା ସାନ ହୋଇଥାଏ। ମଙ୍ଗଳ ଗ୍ରହର ଚାରିଆଡ଼େ କୋଠାଘର ଥିବାର ପ୍ରଶ୍ନର ଉତ୍ତର ଦେଇ ବ୍ୟକ୍ତି ଜଣକ କହିଥିଲେ, ଆମର ପ୍ରତ୍ୟେକ ଲୋକଙ୍କୁ ରାଷ୍ଟ୍ର ସରକାର ଘର ଯୋଗାଉଥିବାରୁ କୋଠାଘର ବ୍ୟତୀତ ଅନ୍ୟ ପ୍ରକାର ଘର ଏଠାରେ ଦେଖାଯାଏ ନାହିଁ। ଜଣେ ଶ୍ରମିକର ଘର ଓ ପ୍ରଧାନମନ୍ତ୍ରୀର ଘର ଭିତରେ କୌଣସି ପାର୍ଥକ୍ୟ ନାହିଁ। ପରିବାରର ଲୋକସଂଖ୍ୟା ନେଇ ଘରଗୁଡ଼ିକ ବଡ଼ କିମ୍ବା ସାନ ହୋଇଥାଏ। ସରକାରର ଉଚ୍ଚନୀଚ ସ୍ଥାନ ଅନୁଯାୟୀ ଘରଗୁଡ଼ିକ ବଡ଼ କିମ୍ବା ସାନ କିମ୍ବା ଆଡମ୍ବରପୂର୍ଣ୍ଣ ହୁଏନି। ଆମ୍ଭେମାନେ ସେଭଳି କୃତ୍ରିମ ଶ୍ରେଣୀ ସୃଷ୍ଟିରେ ବିଶ୍ୱାସ କରୁନାହୁଁ। ରାଷ୍ଟ୍ର ଓ ସମାଜର ଅଗ୍ରଗତିରେ ଏଗୁଡ଼ିକ ପ୍ରତିବନ୍ଧକ ବୋଲି ଆମର ବିଶ୍ୱାସ। ପ୍ରତ୍ୟେକ ଗୃହସ୍ଥର ଘରେ ବିଜୁଳି ବତି, ବାୟୁତାପ ନିୟନ୍ତ୍ରିତ କୋଠରୀ, ରେଫ୍ରିଜରେଟର ଯନ୍ତ୍ର, ବିଦ୍ୟୁତ୍ ଚାଳିତ ରନ୍ଧନଶାଳା, ଟେଲିଭିଜନ, ଫନୋଭିଜନ ଆଦି ବିଜ୍ଞାନର ଶ୍ରେଷ୍ଠ ଅବଦାନଗୁଡ଼ିକର ବ୍ୟବହାର ଆମ ଗ୍ରହରେ ଦେଖିବାକୁ ମିଳେ। ଏସବୁ ବ୍ୟବସ୍ଥା ଫଳରେ ଆମ ଦେଶରୁ ସାମାଜିକ ଓ ଅର୍ଥନୈତିକ ବୈଷମ୍ୟ ପୂରା ଭାବରେ ଦୂର କରାଯାଇଛି। ବିଭିନ୍ନ ସୁବିଧା ଦୃଷ୍ଟିରୁ ଗ୍ରାମ ଓ ସହର ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସହର ଭଳି ଗ୍ରାମମାନଙ୍କରେ ସିନେମା, ଥିଏଟର, ନୃତ୍ୟଶାଳା, ଚିକିତ୍ସାଳୟ, ସ୍କୁଲ, କଲେଜ, ଛୋଟ ଛୋଟ ବଜାର ହାଟ ଦେଖିବାକୁ ମିଳେ। ସହରରେ ସେସବୁ ବ୍ୟତୀତ ବଡ଼ ବଡ଼ ଦୋକାନ, ବଜାର, ବ୍ୟବସାୟ କେନ୍ଦ୍ର, କଳକାରଖାନା, ଅଫିସ, ବିଶ୍ୱବିଦ୍ୟାଳୟ, ବଡ଼ ବଡ଼ ଗବେଷଣାଗାର ପରିଦୃଷ୍ଟ ହୁଏ। ଲକ୍ଷ ଲକ୍ଷ ଶ୍ରମିକ ଓ ଲୋକେ ଗ୍ରାମରେ ରହି ସହରର କଳକାରଖାନା ଓ ଅଫିସ ମାନଙ୍କରେ କାମ କରନ୍ତି।
ଓ କାମ ଶେଷ କରି ପ୍ରତିଦିନ ନିଜ ଗ୍ରାମକୁ ଫେରି ଆସନ୍ତି। ଆପଣମାନେ ଏଠାରେ କେଉଁ ଧର୍ମ ଅବଲମ୍ବନ କରନ୍ତି? ମୁଁ କୌତୂହଳୀ ହୋଇ ପଚାରିଲି। ଧର୍ମ, ଏହାର ଅର୍ଥ? ଆମର ଏଠାରେ ଧର୍ମ ବୋଲି ତ କିଛି ନାହିଁ। କଣ ଆପଣମାନେ ଧର୍ମ କାହାକୁ କୁହାଯାଏ ଜାଣନ୍ତିନି? ଆପଣମାନେ ଈଶ୍ୱର ଉପାସନା କରନ୍ତି ତ? ଈଶ୍ୱର, ଏ ପୁଣି କି ଗୋଟେ ଶବ୍ଦ? ଏହାର ଅର୍ଥ ବା କଣ? ଏପରି କୌଣସି ଶବ୍ଦ ଆମ ଅଭିଧାନରେ ନାହିଁ କି ଲୋକେ ମଧ୍ୟ ଜାଣନ୍ତିନି। ଅତ୍ୟନ୍ତ ବିସ୍ମିତ ହୋଇ ଗୃହର ମାଲିକ ପଚାରିଲେ। ତାଙ୍କ ସ୍ତ୍ରୀ ମଧ୍ୟ ମୋ ଆଡ଼କୁ ଆହୁରି ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଥାନ୍ତି। ଧର୍ମ ଓ ଈଶ୍ୱର ସମ୍ବନ୍ଧରେ ଏମାନଙ୍କର ଅଜ୍ଞତା ଦେଖି ମୋତେ ବଡ଼ ହସ ଲାଗିଲା। ଅଧ୍ୟାପକ ମଧ୍ୟ ବିସ୍ମିତ ହୋଇ ସେମାନଙ୍କ ଆଡ଼କୁ ଅନାଇ ରହିଲେ। ରିଚାର୍ଡସନ୍ କହିଥିଲେ, ପୃଥିବୀ ପୃଷ୍ଠରେ ଲୋକେ ଧର୍ମ ଓ ଈଶ୍ୱର ଉପରେ ପୂର୍ଣ୍ଣ ବିଶ୍ୱାସୀ। ଲୋକମାନେ ବିଶ୍ୱାସ କରନ୍ତି ବିଶ୍ୱ ବ୍ରହ୍ମାଣ୍ଡ, ସୌରମଣ୍ଡଳ, ପୃଥିବୀ ଓ ପୃଥିବୀରେ ଥିବା ଅସଂଖ୍ୟ ଜୀବଜନ୍ତୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। କିନ୍ତୁ ଈଶ୍ୱର ହେଉଛନ୍ତି ସୃଷ୍ଟି କଥା ଏଭଳି କଥାକୁ ମଙ୍ଗଳ ଗ୍ରହର ବ୍ୟକ୍ତି ଜଣଙ୍କ ସ୍ୱୀକାର କରିନଥିଲେ। ସେ କହିଥିଲେ, ଏହା ପୁରାପୁରି ଅସମ୍ଭବ। ଆପଣଙ୍କ ଭଗବାନ ଏସବୁ ସୃଷ୍ଟି କରିନାହାନ୍ତି। ଆମର ବିଜ୍ଞାନବିତ୍ କେଲେଟୁଆନାଙ୍କ ମତରେ ଏହି ପୃଥିବୀ, ଜୀବଜନ୍ତୁ, ଉଦ୍ଭିଦ ଆଦି ମନକୁ ମନ ଜନ୍ମ ପାଇଛନ୍ତି। ଅବସ୍ଥା ଓ ବାତାବରଣରେ ପରିବର୍ତ୍ତନ ମଧ୍ୟ ଦେଇ ଗୋଟିଏ ଜୀବରୁ ଅନ୍ୟ ଗୋଟିଏ ଜୀବର କିପରି ସୃଷ୍ଟି ହୋଇଛି ତାହା ସେହିପରି ଅକାଟ୍ୟ ଯୁକ୍ତି ଦ୍ୱାରା ପ୍ରମାଣ କରିଯାଇଛନ୍ତି ଯେ ଆମେ ତାଙ୍କୁ ଅବିଶ୍ୱାସ ବୋଲି କହି ଆପଣଙ୍କ ଈଶ୍ୱର ତଥ୍ୟକୁ ବିଶ୍ୱାସ କରିପାରୁନାହୁଁ। ଅନ୍ୟାନ୍ୟ ଗ୍ରହ ଓ ଗ୍ରହର ଜୀବଜନ୍ତୁମାନଙ୍କର ଉତ୍ପତ୍ତି ସମ୍ବନ୍ଧରେ ମଧ୍ୟ ସେ ସେହି ମତ ପୋଷଣ କରନ୍ତି। ଘଡ଼ିକୁ ଅନେଇ ଗୃହର ମାଲିକ ହଠାତ୍ ଚମକି ଉଠିଲେ। ଢେର ବେଳ ହେଲାଣି ଜେନି, ଆଉ ଡେରି କାହିଁକି? ଖାଇବା ବନ୍ଦୋବସ୍ତ କର, ଆଜି ସମସ୍ତେ ଏକାଠି ବସି ଖାଇବା। ଜେନି ହସି ଦେଇ ଉଠିଗଲା। ତାର ସେହି ହସରେ ଯେ କି ଅପୂର୍ବ ସୌନ୍ଦର୍ଯ୍ୟ, ଉପଲବ୍ଧି ନ କରି ରହିପାରିଲେନି। ମନେ ମନେ ଭାବିଲି, ଆହ, ମଣିଷ କେଡ଼େ ସୁନ୍ଦର ହୋଇପାରେ! ସବୁ ସୌନ୍ଦର୍ଯ୍ୟ ଠୁଳ କଣ ଏଇ ଜେନି ପାଖରେ। ସନ୍ଧ୍ୟାବେଳେ ଅଧ୍ୟାପକ କୁଆଡ଼େ ବୁଲି ଯାଇଥାନ୍ତି। ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗୁଥାଏ। ମୁଁ ବାହାରେ ବସି ମଙ୍ଗଳ ଗ୍ରହର ବିଚିତ୍ର ଆକାଶକୁ ଅନାଇଥାଏ। ମନ ଭିତରେ ଭାବନାର ଯେପରି ଅନ୍ତ ନାହିଁ, କି ବିଚିତ୍ର! ଆକାଶରେ ଦୁଇଟି ଚନ୍ଦ୍ର, ପୁଣି ଏ ଦୁଇଟି ପଶ୍ଚିମ ଦିଗରେ ଉଦିତ ହୋଇ ପୂର୍ବ ଦିଗକୁ ଗତି କରୁଥାନ୍ତି। ସେମାନଙ୍କର ଉଚ୍ଚଳତା ବେଳକୁ ବେଳ କମ୍ ବେଶୀ ହେଉଥାଏ। ଦୁଇଟି ଚନ୍ଦ୍ର ଭିତରୁ ଗୋଟିଏ ଏକ ରକମର ଆକାଶରେ ଦୌଡ଼ିଲା ଭଳି ମନେ ହେଉଥାଏ। ଅନାଉ ଅନାଉ ଚନ୍ଦ୍ର ଦୁଇଟି ସେମାନଙ୍କର ଆକାର ବଦଳାଇବାରେ ଲାଗିଥାନ୍ତି। କେତେବେଳେ ସେମାନେ ପୂର୍ଣ୍ଣଚନ୍ଦ୍ର, ଚାହୁଁ ଚାହୁଁ ଅଦୃଶ୍ୟ ହୋଇ ପୁଣି ପୂର୍ଣ୍ଣଚନ୍ଦ୍ର ହୋଇଯାଉଥାନ୍ତି। ଆକାଶରେ ଚନ୍ଦ୍ର ଦୁଇଟିର ଏଭଳି ଘନ ଘନ ଆକାର ପରିବର୍ତ୍ତନ ଦେଖିଲେ ଆଶ୍ଚର୍ଯ୍ୟ ନ ହେବ କିଏ? ମୋତେ ଏସବୁ କୁହୁକ ଭଳି ଲାଗୁଥାଏ। ହଠାତ୍ କିଏ ଆସିବାର ଅନୁଭବ କରି ପଛକୁ ଅନାଇ ଦେଲି। ଦେଖିଲି ଜିନି ହସ ହସ ମୁହଁରେ ମୋ ଆଡ଼କୁ ଆସୁଛି। ଏଠି ଏକୁଟିଆ ବସି କଣ ଭାବୁଛ ଲରା? ଜିନି ପଚାରିଲା। କଣ ଭାବିବି ଭଉଣୀ, ଦେଖୁଛି ତୁମ ଆକାଶ ଓ ଚନ୍ଦ୍ର ଦୁଇଟି ମଧ୍ୟରେ ଲୁଚକାଳି। କି ଆଶ୍ଚର୍ଯ୍ୟ, ତୁମର ଏଇ ଚନ୍ଦ୍ର ଦୁଇଟି ଓ ସେମାନଙ୍କର ଲୁଚକାଳି ଦେଖିଲେ ପେଟ ଆନନ୍ଦରେ ପୂରିଯିବ। ସବୁଦିନେ ତୁମ ଆକାଶରେ କଣ ଏହି ଦୁଇଟି ଚନ୍ଦ୍ର ଥାଏ? ହଁ, ତୁମ ଆକାଶରେ କଣ ଦୁଇଟି ଚନ୍ଦ୍ର ନାହାନ୍ତି? ଜିନି ପଚାରିଲା। ନା ଭଉଣୀ, ସେ ସୌନ୍ଦର୍ଯ୍ୟ ଆମର ନାହିଁ। ଆମ ଆକାଶରେ ଥାଏ ଗୋଟିଏ ଚନ୍ଦ୍ର। ସେ ଚନ୍ଦ୍ରଟି ପୁଣି ଦିନେ ଦିନେ ଆକାଶରେ ଦେଖାଯାଏନି, ତେଣୁ ପ୍ରତି ମାସରେ ଆମର ଅନ୍ଧାର ରାତି ହୁଏ। ହଁ, ଗୋଟିଏ କଥା ମୁଁ ପୁଣି ଆରମ୍ଭ କଲି, ତୁମକୁ ପଚାରିବି ପଚାରିବି ହେଉଛି ଜିନି, କିନ୍ତୁ ଆଉ ପଚାରି ପାରୁନି। ତୁମେ ଯଦି ମନରେ କିଛି ନ ଭାବିବ କୁହ, ତେବେ ପଚାରିବି। ତୁମେ ପଚାରିବ, ସେଥିଯୋଗୁ ମୁଁ ଆଉ କଣ ଭାବିବି ଯେ? ଏତକ କହି ସେ ମୁହଁକୁ ଜିଜ୍ଞାସୁ ନୟନରେ ଅନାଇ ରହିଲା। ସତ କରି କହିଲ ଜିନି, ତୁମ ଦେଶରେ କଣ କେହି ଅସୁନ୍ଦର ନାହାନ୍ତି? ମୁଁ ତ ଏଠି ଯାହାକୁ ଦେଖୁଛି ସେ ମୋ ଆଖିକୁ ସୁନ୍ଦର ଦେଖାଯାଉଛି। ତୁମେ ଯେ ଖାଲି ମୋ ଆଖିକୁ ସୁନ୍ଦର ଦିଶୁଛ ତା ନୁହେଁ,
तुमर एठारे कि पुरुष कि स्त्री समस्ते सुंदर तुमर से कला कुंच कुंचिया बाल कला कला आखि टोला कला भ्रूलता मत भारी भल लगुच खाली से नुहे तुम मान मुखर गठर एडे सुंदर जे मुझसे कथा केबे भूली पारिबिनि भौणी निजर सौंदर्य कथा शुणी जिनी भारी लज्जित हेला लज्जा संबरण करी किछ समय रही जाई कहिला हाँ आमर एठारे समस्ते सुंदर असुंदर केही नहांती एहा किपरि हेला से विषयर गोटे गप अछि शुणिब आजकु प्राय 2000 वर्ष तले से आरंभ कला जणे राजा आम देशरे कौनसी एक राजवंशरे जन्मग्रहण करी देश जय करिबेकु बाहरिले सबु देश जय करि सारिबा परे तांकर कोण खेल पसिले के जानी से सबुआडु असुंदर लोकमानंकु धरियाणी जेल रे पुरै आजीवन अटक बंदी करी रखिले सेमानंकु वंश बढ़ाइबा ओ अधिकार रु वंचित करा गला ओ कि नृशंस अत्याचार मने मने भाबिले से कहि चलिला देशरे जेऊं केतेक सुंदर पुरुष ओ सुंदर स्त्री रही गले सेमाने केवल वंश बढ़ाई चलिले एही राजाक परे तांकर दायद माने देशरे आउ जदि केहि असुंदर स्त्री पुरुष रही गले सेमानंकु विज्ञान साहाज्य रे उत्पादन रहित करै देशरे असुंदर पिला जन्मिबाकु देलेनि सेही राजा ओ सेमानकर वंशधर मानंकर एही भलि एक खामखियाली नीति जुगु आमर एठारे आउ असुंदर स्त्री पुरुष नाहांती ओ एबे मध्य जन्म हेउ नाहांती जदिबा जन्म हेउछंती सेमानकु विज्ञान साहाज्य रे सुंदर करि दिए जाउछि हां जिनी तुम समाज रे विवाह कि परि होए से कथा त कहिलोनी पचारिली आम एठारे विवाह उपरे केहि केबे गुरुत्व दियंती नि लरा जणे युवक जदि जणे युवती को भल पाइला तेबे सेमानक भितरे हेला विवाह ओ वयपक्षर ज्ञान्ति मानका करे सेथि पई किछि लेखा पढा हुएनि अवश्य एही युवक युवतींकर प्रेम केते गाढ़ ताहा जानिबा पई आम देशरे एक प्रकार जंत्र अछि एही जंत्र साहाज्यरे जणा पड़ी जे दुई जणक मधेरे आकर्षण केते ओ सेही आकर्षण भितरे कृत्रिमता अछि कि कोन कोनसी मुहूर्तरे जदि दुई जणक मधेरे मानमनंतर सृष्टि होई अलगा अलगा हेबार दरकार पड़े तेबे जणे अन्य जणकु छाड़पत्र देई परंती सेही ज्ञान्ति केते जणक आगरे पूरी छाड़पत्र दियानिया चले सेमानक ठारु जेउ शिशु जात हुए तार दायित्व पूरा पूरी राज्य सरकार बहन करे आम देशरे एई छाड़पत्र व्यवस्था थिले मध्य छाड़पत्र दियानिया खूब क्वचित देखा जाए मंगल ग्रह रे पेट्रोल विहीन कार विद्युत चालित ऑटोमेटिक ट्रैक्टर गमनागमन क्षेत्र रे बस ट्राम रो व्यवस्था सांस्लेषिक मैदा कारखाना ऑटोमेटिक यंत्र साहाज्य रे विभिन्न कार्य आदि देखा जाय थे सेही दिन अध्यापक रिचर्डसन मते कहिथिले बुझिले लरा ए देश रे विज्ञान ओ लोकमानकर व्यवहार मते एते मुग्ध करै छि जे पृथ्वी को आउ फेरी जीवे को कहीं की इच्छा है उन्हें विज्ञान रो लोक हित कर प्रयोग जहाँ है उची विज्ञान रो प्रकृत उद्देश्य ताहा के बड़ो एठारे तो संभव पर होई छी बोली मोर धारणा आम देश रे विज्ञान जे प्रकृत रे लोक हित कर कार्य करु छी एठा कर विज्ञान को देखिले केही विश्वास करि परिबेनी आम देश रो विज्ञान पूंजीपति मानक हाथ रे साधारण को शोषण करिवार एक माध्यम होई छी मात्र डॉक्टर रिचर्डसन एवं मु मंगल ग्रह रो राजधानी काराकोबर ठारे प्रधानमंत्री को भेटिथिलु प्रधानमंत्री एवं रिचर्डसन को कथोपकथन मध्ये रे मंगल ग्रह ओ पृथ्वी संबंधी किछि प्रमुख तथ्य आलोचना होइथिला मंगल ग्रह रो प्रधानमंत्री को कहिबा अनुसारे पृथ्वी रे जनवसति अछि ए तथ्य सुनिबे परे डॉक्टर रिचर्डसन आश्चर्य होइथिले अध्यापक तांको कहिथिले किंतु पृथ्वीर वैज्ञानिक माने ए पर्यंत जानि परि नहंती आपनको ग्रह रे मनुष्य अछंती कि नहंती आमर बड़ बड़ ज्योतिर्विद मानक मतरे एहि ग्रह रे एक समय रे खूब सभ्य जनसमाज थिला किंतु कालक्रमे एठारे जल ओ अम्लजान रो अभाव हेबारु ता लोप पाई जाइछि
ମଙ୍ଗଳ ଗ୍ରହ ଏକ ଜନଶୂନ୍ୟ ଗ୍ରହ ବୋଲି ଆମ ବୈଜ୍ଞାନିକମାନଙ୍କ ଧାରଣା। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ମତାମତ ଥିଲା ଯେ ତାଙ୍କ ଦେଶର ବିଭିନ୍ନ ବୈଜ୍ଞାନିକମାନେ ପ୍ରକୃତି ସହିତ ଲଢ଼ି ଏକ ଅଦ୍ଭୁତ ଉପାୟରେ ଅଙ୍ଗାରକାମ୍ଳରୁ ଅମ୍ଳଜାନ ବାହାର କରି ବାୟୁମଣ୍ଡଳକୁ ଛାଡ଼ିଥିଲେ, ଯାହାଫଳରେ ଜୀବଜଗତ ସମ୍ଭବ ହୋଇଥିଲା। ପୃଥିବୀ ଗ୍ରହକୁ ଏମାନେ ନଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଯେ ଆପଣମାନଙ୍କ ଗ୍ରହକୁ ଯିବା ପାଇଁ ମୋଟେ ଇଚ୍ଛୁକ ନଥିଲୁ ତା ନୁହେଁ ପ୍ରଫେସର, କିନ୍ତୁ ଯେଉଁଦିନ ଜାଣିଲୁ ଯେ ଶିକ୍ଷା ଓ ସଭ୍ୟତାରେ ପୃଥିବୀ ଆମଠାରୁ ଢେର ପଛରେ ଓ ପୃଥିବୀଠାରୁ ଆମର କିଛି ଶିଖିବାକୁ ନାହିଁ, ସେହିଦିନଠାରୁ ଆମର ସେହି ଉତ୍ସୁକତା କୁଆଡ଼େ ଉଭେଇ ଗଲା। ଆମେ ଯେବେ ଆହୁରି ଜାଣିଲୁ ଯେ ପୃଥିବୀରେ ଯୁଦ୍ଧ, କଳହ, ବାଦ ବିବାଦ ଆଦିର ରାଜତ୍ୱ ପୁରା ମାତ୍ରାରେ ଚାଲିଛି ଓ ଲୋକମାନେ ନିଜ ନିଜ ମଧ୍ୟରେ କଳିକଜିଆ କରି ବାରମ୍ବାର ଯୁଦ୍ଧରେ ବ୍ୟାପୃତ ହେଉଛନ୍ତି, ସେହିଦିନଠାରୁ ଆମେ ପୃଥିବୀ ଅଭିଯାନରୁ ପୁରାପୁରି କ୍ଷାନ୍ତ ହେଲୁ। ମଙ୍ଗଳ ଗ୍ରହଙ୍କ ଜ୍ୟୋତିର୍ବିଦଙ୍କ ମତରେ ପୃଥିବୀରେ ଯେଉଁଦିନ ଯୁଦ୍ଧ ବିଗ୍ରହ ଦୂରେଇ ଯାଇ ଶାନ୍ତି ପ୍ରତିଷ୍ଠା ହେବ, ସେଦିନ ପୃଥିବୀ ସହ ମଙ୍ଗଳ ଗ୍ରହର ସମ୍ବନ୍ଧ ରଖିବା ସମ୍ଭବପର ହୋଇପାରିବ। ଆମେ ସନ୍ଧ୍ୟାକାଳୀନ କାମ ସାରିଲା ବେଳକୁ ପ୍ରାୟ ରାତି 8ଟା ହୋଇଯାଇଥାଏ। ରାଷ୍ଟ୍ରର ସହକାରୀ ମନ୍ତ୍ରୀ ଆମକୁ ନେବା ପାଇଁ ଆସି ପହଞ୍ଚିଗଲେ। ଆମେ ଯାଇ କାର୍ରେ ବସିଲୁ। କାର୍ରେ ବସିଲା ବେଳକୁ ଦଳେ ଲୋକ ହାତରେ କଣ ଗୋଟାଏ ଧରି ଆମଠାରେ ହାଜର। ସେମାନଙ୍କ ହାବଭାବରୁ ଜାଣିଲୁ ସେମାନେ ବିଭିନ୍ନ ପ୍ରେସ୍ ପ୍ରତିନିଧି ଓ ସେମାନେ ହାତରେ ଧରିଥିଲେ ବୋଧହୁଏ ବିଭିନ୍ନ ପ୍ରକାର କ୍ୟାମେରା। ସେମାନେ ଆମକୁ କେତେ କଣ ପ୍ରଶ୍ନ ପଚାରିବାକୁ ବ୍ୟଗ୍ର ହେଉଥିଲେ, କିନ୍ତୁ ସମୟର ଅଭାବ ବୋଲି ସହକାରୀ ମନ୍ତ୍ରୀ ଜଣାଇ ଦେଇ ମଟର ଚଳାଇବାକୁ ଆଦେଶ ଦେଲେ। ସେତେବେଳେ ମୋର ଯାହା ମନେ ହେଉଥିଲା, ସେମାନଙ୍କର କ୍ୟାମେରା ଗୁଡିକ ଅତି ଅଦ୍ଭୁତ ଧରଣର, ସମୟ ଅଭାବରୁ ସେଗୁଡିକ ଭଲ ଭାବରେ ଦେଖିବାର ସୁଯୋଗ ପାଇଲୁ ନାହିଁ। ରାଷ୍ଟ୍ର ସରକାରଙ୍କର ମିଳନ ଭବନ ଦୁଆରେ ମଟର ପହଞ୍ଚିଲା କ୍ଷଣି ପ୍ରଧାନମନ୍ତ୍ରୀ ଆମକୁ ଖୁବ୍ ସାଦରରେ ପାଛୋଟି ନେଲେ। ପ୍ରଧାନମନ୍ତ୍ରୀ ଆମକୁ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ପରିଚିତ କରାଇ ଦେଲେ। ଆମେ ସମସ୍ତେ ଗୋଟିଏ ଗୋଲ୍ ଟେବୁଲକୁ ଘେରି ବସିଲୁ। ଟେବୁଲ ଉପରେ ଥୁଆ ହୋଇଥିବା ପ୍ଲେଟ୍ ଓ ଅନ୍ୟାନ୍ୟ ପଦାର୍ଥ ଗୁଡିକ ଏତେ ସୁନ୍ଦର ଯେ ତାହା ଭାଷାରେ ପ୍ରକାଶ କରିହେବନି। ଅତି ଆଶ୍ଚର୍ଯ୍ୟର କଥା ଯେ ସେଠାରେ ଆମକୁ ପରଶିବା ପାଇଁ କୌଣସି କର୍ମଚାରୀ ନିଯୁକ୍ତ ହୋଇନଥାନ୍ତି। ଗୋଟିଏ ପ୍ରକାର ଯନ୍ତ୍ର ବିଭିନ୍ନ ପ୍ରକାର ଖାଦ୍ୟ ଧରି ମନକୁ ମନ ଗୋଟିଏ ଘରୁ ବାହାରି ଆସୁଥାଏ ଓ ଆପେ ଆପେ ପ୍ରତ୍ୟେକଙ୍କ ପାଖକୁ ଚାଲି ଯାଉଥାଏ। ଏହିଭଳି 7-8ଟି ଯନ୍ତ୍ର ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ନେଇ ସେଠାକୁ ଯା ଆସ କରିଥାନ୍ତି। ଯାହାର ଯେଉଁ ଖାଦ୍ୟ ଦରକାର ସେ ସେହି ଯନ୍ତ୍ର ଉପରୁ ଖାଦ୍ୟ ନେଇ ନିଜ ପ୍ଲେଟରେ ରଖେ। ଆହୁରି ଆଶ୍ଚର୍ଯ୍ୟର କଥା, ଯାହାର ଯେଉଁ ଖାଦ୍ୟଟି ଆଗ ସରିଗଲା ଠିକ ପର ମୁହୂର୍ତ୍ତରେ ସେହି ଖାଦ୍ୟରୁ କିଛି ଗୋଟେ ଯନ୍ତ୍ର ଆସି ତାଠାରେ ହାଜର ହୋଇଯାଇଥାଏ। ଏ ସମ୍ପର୍କରେ ମଙ୍ଗଳ ଗ୍ରହର ପ୍ରଧାନମନ୍ତ୍ରୀ କହିଥିଲେ, ଏସବୁ ମେଜିକ୍ ନୁହେଁ ପ୍ରଫେସର, ବାସ୍ତବ ସତ୍ୟ। ଏହି ପରଶିବା ଯନ୍ତ୍ର ଗୁଡିକ ରେଡାର ଦ୍ୱାରା ପରିଚାଳିତ। ନିକଟବର୍ତ୍ତୀ ରେଡାର କଣ୍ଟ୍ରୋଲ ରୁମରେ ଜନୈକ କର୍ମଚାରୀ ଏହି ଯନ୍ତ୍ର ଗୁଡିକର ଗତିବିଧି ନିୟନ୍ତ୍ରଣ କରୁଛି। ମଙ୍ଗଳ ଗ୍ରହରେ ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାରଣ ସେଠାକାର ଅଧିବାସୀମାନେ ଅନୁଭବ କରିଛନ୍ତି ଯେ ଶିକ୍ଷା ହିଁ ସେମାନଙ୍କୁ ଅନ୍ୟ ଗ୍ରହ ଅପେକ୍ଷା ଅଧିକ ସଭ୍ୟ ଜାତି ବୋଲି ପରିଚୟ ଦେଇପାରିଛି। ପ୍ରଥମତଃ ପ୍ରତିବର୍ଷ ଆୟର 40% ଶିକ୍ଷା, ସ୍ୱାସ୍ଥ୍ୟ ଓ ବୈଜ୍ଞାନିକ ଗବେଷଣାରେ ଖର୍ଚ୍ଚ ହୋଇଥାଏ। ଟେଲର୍ଟ ହେଉଛି ଏହି ମହାଦେଶର ବୃହତ୍ତମ ଓ ଶ୍ରେଷ୍ଠତମ ବିଶ୍ୱବିଦ୍ୟାଳୟ। ଏହା 12-14 ବର୍ଗ ମାଇଲ ପରିମିତ ଜମି ଉପରେ ପ୍ରତିଷ୍ଠିତ। ଏଥିରେ ବିଜ୍ଞାନ ଓ କଳାର ପ୍ରତ୍ୟେକ ବିଭାଗରେ ପାଠପଢ଼ାର ବ୍ୟବସ୍ଥା ରହିଛି। ଟେଲର୍ଟ ବିଶ୍ୱବିଦ୍ୟାଳୟର 2,00,000 ବିଦ୍ୟାର୍ଥୀ ରହିବା ନିମନ୍ତେ 5 ଛାତ୍ରାବାସ ବା ହଷ୍ଟେଲର ସୁବିଧା ଅଛି। ପ୍ରତ୍ୟେକ ହଷ୍ଟେଲ 96 ତାଲା 40,000 କୋଠରୀରେ ବିଭକ୍ତ। ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଗୋଟିଏ କୋଠରୀ, ପ୍ରତ୍ୟେକ କୋଠରୀ ସହିତ ଗାଧୁଆଘର ସଂଯୁକ୍ତ ହୋଇଥାଏ। ପିଲାମାନଙ୍କର ଖାଦ୍ୟ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ବିଭିନ୍ନ ଅଟୋମେଟିକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଏତଦ୍ବ୍ୟତୀତ ଅଟୋମେଟିକ ଯନ୍ତ୍ର ସାହାଯ୍ୟରେ ପ୍ରତିଦିନ ପିଲାମାନଙ୍କର କୋଠରୀ ସଫା ହେବା ସହ ସେମାନଙ୍କ ଲୁଗାପଟା, ବାସନ କୁସନ, ସେଜ ଇତ୍ୟାଦିକୁ ମଧ୍ୟ ସଫା କରାଯାଇଥାଏ। ହଷ୍ଟେଲର ଛାତ୍ରଛାତ୍ରୀମାନେ ଶୃଙ୍ଖଳା ପ୍ରତି
अधिक गुरुत्व देइथांति। एहार प्रमाण स्वरूप एत्ते पिला रहिथिले मध्य बाहर को शब्द टिके सुभि नथाए। झियो मानक पई कोनसे स्वतंत्र हॉस्टल रे व्यवस्था नथाए। पुओ झियो माने एकाठी मिलिमिसी गोटी हॉस्टल रे रहिथांति। पिला मानकर आमोद प्रमोद पई प्रत्येक कोठरी रे टेलीविजन रो व्यवस्था रहिबा सहित प्रत्येक हॉस्टल रे सिनेमा गृह रो मध्य व्यवस्था रही अछि। मंगल ग्रह रे थिबा विश्वविद्यालय रो पुस्तकागार देखिबा को अति बृहत, अर्थात एहा 40 तला विशिष्ट एक विराट प्रसाद। प्रसाद रे प्राय 20,000 संख्या रो छोट बड़ कोठरी वा हॉल रही अछि। प्रत्येक कोठरी वा हॉल रे गोटिए गोटिए विषय रो पुस्तक रहिबार व्यवस्था रहिछि। एठारे बही नेबा आणिबा कार्य लाइब्रेरियन को द्वारा न होई ऑटोमेटिक यंत्र सहाय्य रे होइथे। प्रथमे पाठक पुस्तकागार को आसी एक यंत्र पाखरे ठिया होइथांति। एहि यंत्रटी रे एक टाइपराइटर थाए। एहि टाइपराइटर रे जेउ बहीटी आवश्यक ताहार विभागर नाम लेखा जाइथे। विभागर नाम लेखा जिबा पारे सेहि विभागर समस्त पुस्तक सूचीर तालिका धरी खंडे कार्ड यंत्र बाहर को आसी थाए। एहि कार्ड रे लेखाथिबा बही मध्यरु आवश्यक थिबा बहीटी तळे गार देई पुनर्बार मशीन रे पकाइबाकु पड़िथाए। किछ समय परे खंडीय टिकट बाहरी आसी थाए। टिकट रे बहीर नंबर दिया जाय थाए। टिकट उपरे नंबर जदि कलाकाली रे लेखा जाय थाए तेबे बहीटी पुस्तकागार रे अछि बोली पाठक बुझि नै थांती। जदि लाल काली रे लेखा जाय थाए तेबे सेहि पुस्तकटी पुस्तकागार रे नाही बोली बुझि नेबाकु हेबो। आवश्यक थिबा पुस्तकटी पुस्तकागार रे नथिले लाल रंग रे लेखाथिबा कार्ड टिको नै लाइब्रेरियन को पाखो को जिबा को पड़ी थाए। लाइब्रेरियन सेही टिकट रो बहीर नंबर एवं मेलीवार ठिकाना नै संगे संगे संपृक्त लाइब्रेरी को वार्ता पठाई थांती। प्राय 3 रे 4 मिनिट परे उक्त बहीटी सेही लाइब्रेरी रो आसी सेठेरे पहुंचि जाए, जहां फल रे पाठक पढ़ी बारे कोनसी बाधा सृष्टि होइ न थाए। मंगल ग्रह रा खाद्य पदार्थ मध्ये रे फल ओ दुग्ध प्रधान। सेठेरे सस्य क्षेत्र अपेक्षा फल उद्यान अधिक देखिबा को मिलि थाए। एपरिकि ग्रह रो जेउवाड़ को लक्ष्य कले केवल फल उद्यान, पुष्प उद्यान, सुंदर सुंदर घास पड़िया बा सस्य क्षेत्र दृष्टि को आसी थाए। एठारे मिलुथिबा फल गुड़ी को जथेष्ट सुस्वादु ओ मंजीहीन। एतद् व्यतीत एठारे दुई प्रकार दूधर प्रचलन देखा जाए, जथा प्राकृतिक दूध एवं सांश्लेषिक दूध। प्राकृतिक दूध अपेक्षा सांश्लेषिक दूधर चाहिदा एठारे अधिक। सांश्लेषिक दूध गाय ठारु दुहा जाय न थाए। प्राकृतिक दूधर विभिन्न उपादान सांश्लेषिक उपाय रे विभिन्न पदार्थर प्रस्तुत करा जाय। एक प्रकार यंत्र द्वारा एकत्र मिसा जाय एही सांश्लेषिक दूध तयारी करा जाय थे। एहा प्राकृतिक दूध बोली देखा जिबा सह अधिक सुस्वादु युक्त होइ थाए। सांश्लेषिक दूध बोली सांश्लेषिक घीर प्रचलन मध्य ए देश रे अधिक होइ थाए। विभिन्न जीवसार ओ स्टेरल मिसा जाय ए घीय को स्वास्थ्य पक्षे अधिक उपयोगी करा जाय थे। सांश्लेषिक घीय परी सांश्लेषिक लहुणी मध्य एठेरे प्रस्तुत करा जाय थे। एही लहुणी प्राकृतिक लहुणी भली स्वाद ओ गंध युक्त। सांश्लेषिक उपाय रे दूध घीय ओ लहुणी प्रस्तुत हेबा द्वारा मंगल ग्रह रे गायर चाहिदा प्रायतः कमी जाउथिबार देखिबा को मिलि थाए। मंगल ग्रह रे प्रतिटी विभाग विद्युत शक्ति द्वारा परिचालित होइथे, जथा घरोई, कृषि क्षेत्र, कलकारखाना, चिकित्सा, शिक्षा प्रभृति। ए समस्त व्यवहार को दृष्टि रखि सेठाकार वैज्ञानिक माने जल, परमाणु एवं सौर शक्ति रु विद्युत उत्पादन करिथांति। एठार अधिक रु अधिक परमाणु शक्ति को शांतिकालीन व्यवहार करिथांति। जल संकट को लक्ष्य करि एमाने छोट छोट केनाल, नदी रो जल रु विद्युत शक्ति उत्पादन करिथांति। मंगल ग्रह रे चाष प्रणाली एवं फसल आमदनी पई विद्युत चालित ट्रक ओ ट्रैक्टर व्यवहार होइथे। एतद् व्यतीत केतेक स्थान रे सौर शक्ति चालित ट्रैक्टर मध्य देखिबा को मिलि थाए। एठारे गोटिए जमीरु वर्षकु 7-8 गोटी फसल उत्पादन होइथे। फसल मध्य रे गहम ओ विभिन्न प्रकार रो फल प्रधान अटे। वैज्ञानिक पद्धति रे मासक मध्य रे गहम बुणा जाय
ଅମଳ କରିବାର ବ୍ୟବସ୍ଥା ଏଇଠାରେ ରହିଅଛି। ଫଳ ଚାଷ ମଧ୍ୟରେ ଆରସୁ, କମଳା, ଲେମ୍ବୁ, ଅଙ୍ଗୁର, ପିଜୁଳି, ନାସପାତି, ସେଓ ଆଦି ପ୍ରଧାନ। ଏଠାକାର ଫଳ ଗୁଡିକ ପୃଥିବୀର ଫଳ ଅପେକ୍ଷା ପ୍ରାୟ 10-12 ଗୁଣ ବଡ଼ ଅଟେ। ଏହା ସହିତ ଏଗୁଡିକ ମଞ୍ଜିହୀନ ଏବଂ ସୁସ୍ୱାଦୁ ଯୁକ୍ତ, ଏପରିକି ଅଙ୍ଗୁର ଗୁଡିକ ବଡ ପିଜୁଳି ପରି, ଓ ଲେମ୍ବୁ ଓ ପିଜୁଳିର ଓଜନ ପ୍ରାୟ 3-4 କିଗ୍ରା ଅଟେ। ଫଳ ଗୁଡିକ ଯଥାସମ୍ଭବ ବଡ ଓ ସୁସ୍ୱାଦୁ ହେବାର ମୂଳ କାରଣ ହେଉଛି ସାଂଶ୍ଲେଷିକ ଉଦ୍ଭିଦ ହରମୋନ୍ସ ଦ୍ରବଣ ଗଛରେ ଫଳିବା ପୂର୍ବରୁ ସିଞ୍ଚନ, ଅର୍ଥାତ୍ ଏହି ଦ୍ରବଣ ଫଳ ଗଛ ଉପରେ କିଛି ଦିନ ଧରି ସିଞ୍ଚା ଗଲେ ଫଳରେ ମଞ୍ଜି ହୋଇନଥାଏ ଏବଂ ଫଳ ଗୁଡିକ ବେଶ ବଡ଼ ହୋଇଥାଏ। ଏତଦ୍ବ୍ୟତୀତ ଏଠାକାର ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର ଗଛର ସଙ୍କର ସଙ୍ଗମ କରାଇ ବହୁ ଅଦ୍ଭୁତ ପ୍ରକାରର ନୂଆ ଫଳ ଗଛ ସୃଷ୍ଟି କରିଥାନ୍ତି। ମଙ୍ଗଳ ଗ୍ରହର ଆକାଶପଥରେ ଗମନାଗମନ ପାଇଁ ଉଡାଜାହାଜର ଗୁଡିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଉଡାଜାହାଜ ଗୁଡିକ ପୃଥିବୀର ଉଡାଜାହାଜ ଠାରୁ ଢେର ବଡ଼, ଏପରିକି ପୃଥିବୀର ଉଡାଜାହାଜ ଅତି ବେଶୀରେ 200-300 ଯାତ୍ରୀ ଯିବାର ବ୍ୟବସ୍ଥା ଥିବା ବେଳେ ମଙ୍ଗଳ ଗ୍ରହର ଉଡାଜାହାଜ ଗୁଡିକରେ 1000-1000 ଲୋକ ଏବଂ 1,00,000 ଟନ୍ ମାଲପତ୍ର ଯିବାର ବ୍ୟବସ୍ଥା କରାଯାଇଛି। ଏପରିକି ଉଡାଜାହାଜ ଗୁଡିକର ଲମ୍ବ ପୃଥିବୀର ବଡ଼ ବଡ଼ ଜଳଜାହାଜ ଠାରୁ ଅଧିକ, ତେଣୁ ଏସବୁ ବିରାଟ ଉଡାଜାହାଜକୁ ସେ ଦେଶରେ ଆକାଶପଥ ବୋଲି କହିଥାନ୍ତି। ଉଡାଜାହାଜ ଗୁଡିକର ଅନ୍ୟ ଏକ ବିଶେଷତ୍ୱ ହେଉଛି ଲୋକମାନଙ୍କର ମନୋରଞ୍ଜନ ପାଇଁ ଖଞ୍ଜା ଯାଇଥିବା ସୁଖ ସୁବିଧା। ଜାହାଜ ମଧ୍ୟରେ ସିନେମା, ଥିଏଟର, ନୃତ୍ୟଶାଳା, ପାର୍କ, ହୋଟେଲ, ଖେଳ ପଡ଼ିଆ ଆଦିର ବ୍ୟବସ୍ଥା ରହିଛି। ଏତଦ୍ବ୍ୟତୀତ ଯାତ୍ରୀମାନଙ୍କ ପାଇଁ ଘରେ ବିଭିନ୍ନ ଧରଣର ଆଲୋକବତୀ, ଟେଲିଭିଜନ, ଟେଲିଫୋନ୍ ମଧ୍ୟ ଖଞ୍ଜା ଯାଇଛି। ଉଡାଜାହାଜ ଗୁଡିକ ପୂର୍ଣ୍ଣ ରୂପେ ପରମାଣୁ ଶକ୍ତି ଦ୍ୱାରା ଚାଳିତ, ସିସା ହିଁ ପରମାଣୁ ଶକ୍ତିର ଇନ୍ଧନ ଭାବରେ ବ୍ୟବହୃତ ହୁଏ। 5 ପାଉଣ୍ଡ ସିସା ହେଲେ ଗୋଟିଏ ଉଡାଜାହାଜ ସାରା ମଙ୍ଗଳ ଗ୍ରହରେ ବୁଲି ଆସିବାକୁ ସକ୍ଷମ ହୋଇଥାଏ। ମଙ୍ଗଳ ଗ୍ରହର ଭୂମି ଉପରେ କେବଳ ଗତିଶୀଳ ରାସ୍ତାକୁ ଛାଡ଼ିଦେଲେ ମଟର ଚଳାଚଳ, ଟ୍ରାମ୍ ଏବଂ ବସ୍ ଆଦିର ଚଳାଚଳ ଭୂମି ତଳେ ରହିଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଏ ଗ୍ରହର ଲୋକମାନଙ୍କୁ ଚାଲିବାକୁ ପଡ଼ିନଥାଏ, ଅର୍ଥାତ୍ ମଣିଷ କେବଳ ରାସ୍ତା ଉପରେ ଠିଆ ହୁଏ, ରାସ୍ତା ଗତି କରିଥାଏ, ଯାହାକୁ ଗତିଶୀଳ ରାସ୍ତା କୁହାଯାଏ। ରାସ୍ତାର ଛକ ନିକଟରେ ସ୍ଥାନେ ସ୍ଥାନେ ପ୍ଲାଟଫର୍ମ ଭଳି ସ୍ଥାନମାନ ରହିଅଛି। ରାସ୍ତାରେ ଯାଉଥିବା ବ୍ୟକ୍ତି ଯଦି ରାସ୍ତା ବଦଳାଇବାକୁ ଚାହିଁଥାନ୍ତି, ତେବେ ଏହି ପ୍ଲାଟଫର୍ମକୁ ଉଠି ସେଠାରେ ଦିଗ ବଦଳାଇ ଅନ୍ୟ ରାସ୍ତାକୁ ଯାଇଥାନ୍ତି। ରାସ୍ତାର ଦୁଇ ପାଖରେ ଥାଏ ଫୁଟପାଥ। ଫୁଟପାଥ ପଛରେ ସୁନ୍ଦର ସୁନ୍ଦର ପୁଷ୍ପ ଉଦ୍ୟାନ ଓ ବଡ଼ ବଡ଼ ଗଛ ରାସ୍ତାର ସୌନ୍ଦର୍ଯ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ମଙ୍ଗଳ ଗ୍ରହରେ ପ୍ରଦର୍ଶିତ ଚଳଚ୍ଚିତ୍ର ଗୁଡିକୁ ଦେଖିଲେ ଚିତ୍ର ଗୁଡିକ ଠିକ୍ ପ୍ରାକୃତିକ ଜଗତରେ ଅଭିନୟ ଭଳି ମନେ ହୋଇଥାଏ। କିଛି ସମୟ ଧରି ଦେଖିଲେ ଦର୍ଶକ ଏହାକୁ ଗୋଟିଏ ଚିତ୍ର ବୋଲି ଭୁଲିଯାଏ। ଚିତ୍ରରେ ଦୃଶ୍ୟମାନ ବ୍ୟକ୍ତି ହେଉ କି ପ୍ରକୃତି, ତାହା ପ୍ରକୃତ ବ୍ୟକ୍ତି ଓ ପ୍ରକୃତ ପ୍ରକୃତି ଭଳି ଦେଖାଯାଇଥାନ୍ତି। ସବୁଠୁ ବଡ଼ କଥା ହେଲା, ଚଳଚ୍ଚିତ୍ରରେ ଯେତେବେଳେ ଯେଉଁ ଦୃଶ୍ୟ ପଡ଼ିଥାଏ ତାହାକୁ ଦର୍ଶକ ଦେଖିବା ଓ ଶୁଣିବା ସହ ଅନ୍ୟାନ୍ୟ ଇନ୍ଦ୍ରିୟ ସାହାଯ୍ୟରେ ସେଗୁଡିକୁ କିଞ୍ଚିତ ଉପଲବ୍ଧି ମଧ୍ୟ କରିଥାନ୍ତି। ଯଥା ଯେତେବେଳେ ଚିତ୍ରରେ କୌଣସି ଉଦ୍ୟାନର ଦୃଶ୍ୟ ପଡ଼େ, ସେତେବେଳେ ଉଦ୍ୟାନର ନିର୍ମଳ ପବନ ଓ ମନମୁଗ୍ଧକର ସୁଗନ୍ଧ ଦର୍ଶକ ପୂରା ମାତ୍ରାରେ ଉପଭୋଗ କରିଥାନ୍ତି, ଅର୍ଥାତ୍ ଉଦ୍ୟାନର ଚିତ୍ର ଦେଖିବା ସହ ଉଦ୍ୟାନରେ ବୁଲିବାର ଅନୁଭବ କରିଥାନ୍ତି। ଠିକ୍ ସେହିପରି ଝଡ଼ ବର୍ଷାର ଦୃଶ୍ୟ ଆସିବା ସମୟରେ ଦର୍ଶକମାନେ ଥଣ୍ଡା ପବନ ପାଇଥାନ୍ତି। ମଙ୍ଗଳ ଗ୍ରହରେ ଥିବା ଛାପାଖାନା ବା ପ୍ରେସ୍ ଉନ୍ନତ ଧରଣର। ଏଠାରେ କମ୍ପୋଜିଟର ମାନଙ୍କୁ ହାତରେ ଅକ୍ଷର ଖଞ୍ଜିବାକୁ ପଡ଼େନି କି ଟାଇପରାଇଟରକୁ ଅକ୍ଷର ଟାଇପ୍ କରିବାକୁ ପଡ଼ିନଥାଏ। ବୈଜ୍ଞାନିକ ମାନଙ୍କର ନୂତନ ଉଦ୍ଭାବିତ ଫୋନୋରାଇଟର ଯନ୍ତ୍ରଟି ଏ ସମସ୍ତ କାର୍ଯ୍ୟକୁ ସହଜରେ ଏବଂ ଶୀଘ୍ର କରିଦେଇଥାଏ, ଅର୍ଥାତ୍ ଛପା ହେବାକୁ ଥିବା ପାଣ୍ଡୁଲିପିକୁ ଫୋନୋରାଇଟର ଯନ୍ତ୍ର ସମ୍ମୁଖରେ ପଢ଼ିଲେ ଅକ୍ଷର ଗୁଡିକ ମନକୁ ମନ କାଗଜ ଉପରେ ଛାପି ହୋଇଯାଏ। ଶବ୍ଦ ପରେ ଶବ୍ଦର ଉଚ୍ଚାରଣ ଅନୁଯାୟୀ ଛାପା ଶବ୍ଦ ଗୁଡିକ ପରସ୍ପର ଠାରୁ ଛଡ଼ା ଛଡ଼ା ମଧ୍ୟ ହୋଇଯାଏ। ଛପା ହେବା ପାଇଁ ପ୍ରେସରେ କାଗଜ ପ୍ରତିବଳ ଦଳରେ ପ୍ଲାଷ୍ଟିକର ବ୍ୟବହାର ହୋଇଥାଏ। ବହି ଛପା ପାଇଁ ଯେଉଁ ପ୍ଲାଷ୍ଟିକ ବ୍ୟବହାର କରାଯାଏ ତାହା ଅପେକ୍ଷାକୃତ ଅଧିକ ମୋଟା
ମଶୃଣ ଓ ଉନ୍ନତ ଧରଣର ହୋଇଥିଲା ବେଳେ ଖବରକାଗଜ ପାଇଁ ବ୍ୟବହୃତ ପ୍ଲାଷ୍ଟିକ ଅପେକ୍ଷାକୃତ ପତଳା ହୋଇଥାଏ। ଏଠାରେ କାଗଜ ପ୍ରତିବଦଳରେ ପ୍ଲାଷ୍ଟିକ ବ୍ୟବହାରର ମୂଳ କାରଣଟି ହେଉଛି କାଗଜରେ ହୋଇଥିବା ଛପା ଶୀଘ୍ର ନଷ୍ଟ ହୋଇଯାଏ ଏବଂ କାଗଜ ମଧ୍ୟ ନଷ୍ଟ ହୋଇଯାଏ। କିନ୍ତୁ ପ୍ଲାଷ୍ଟିକରେ ଥରେ ଛପା ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଛପା ଯାଇଥିବା ଅକ୍ଷରକୁ ପୁନର୍ବାର ସଫା କରି ସେଥିରେ ନୂଆ ଅକ୍ଷର ଛପା ଯାଇଥାଏ। ଏହାଦ୍ୱାରା ପ୍ଲାଷ୍ଟିକକୁ ନେଇ ସମସ୍ୟା ଉପୁଜି ନଥାଏ। ମଙ୍ଗଳ ଗ୍ରହର ଟକେଟ୍ ମସ୍କ ସହରର ଉପକଣ୍ଠରେ ସୁବିଖ୍ୟାତ କାର୍କିଟ୍ କାଚ କାରଖାନା ଅବସ୍ଥିତ। ଏହି କାରଖାନାରେ ଉତ୍ପାଦିତ ଦ୍ରବ୍ୟ ଗୁଡିକ ହେଉଛି ଅଭଙ୍ଗା କାଚ, କାଚରୁ ତିଆରି ସ୍ୱଚ୍ଛ ପଥର ଏବଂ କାଚ ତିଆରି ଲୁଗା ଓ ପୋଷାକ। ଅଭଙ୍ଗା କାଚ ଦେଖିବାକୁ କାଚ ଭଳି। ଏହି କାଚରେ ମଙ୍ଗଳ ଗ୍ରହର ଯାବତୀୟ କାଚ ପଦାର୍ଥ, ଝରକା ଓ କବାଟ କାଚ ମଧ୍ୟ ତିଆରି ହୋଇଥାଏ। ଏହା ମୁଖ୍ୟତଃ ବାଲି ଓ ଚୁନରୁ ତିଆରି। କାଚ ଲୁଗା ଗୁଡିକ ମଙ୍ଗଳ ଗ୍ରହରେ କପା, ରେଶମ, ପଶମ, କୃତିମ ସିଲ୍କ, କୃତିମ ପଶମ, ପ୍ଲାଷ୍ଟିକ ତିଆରି ଲୁଗା ଅପେକ୍ଷା ଅଧିକ ଲୋକପ୍ରିୟ। ଏହାର ଆସ୍ଥାତୀତ ସୌନ୍ଦର୍ଯ୍ୟ ପାଇଁ ପିନ୍ଧିବା ପୋଷାକ ବ୍ୟତୀତ ଶହ ଶହ ପ୍ରକାରର ଦରଜା ସ୍କ୍ରିନ୍, ଟେବୁଲ ଓ ବିଛଣା ଚାଦର ପ୍ରଭୃତି ବହୁ ଆବଶ୍ୟକୀୟ ପଦାର୍ଥ ଏଥିରୁ ତିଆରି ହୋଇଥାଏ। ଏତଦ୍ବ୍ୟତୀତ ଏହି ଗ୍ରହରେ ସାଂଶ୍ଲେଷିକ ପଶମ ଓ ପ୍ଲାଷ୍ଟିକ ପୋଷାକର ମଧ୍ୟ ଲୋକପ୍ରିୟତା ଦେଖିବାକୁ ମିଳିଥାଏ। ମଙ୍ଗଳ ଗ୍ରହର ଟକେଟ୍ ମସ୍କ ସହରରେ ଦୁଇ ଜଣିଆ ଆକାଶଯାନର ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ, କାରଣ ଏଠାରେ କେତେକ ଜନପଥ ବ୍ୟତୀତ ଅନ୍ୟ ରାସ୍ତା ଗୁଡିକ ଗତିଶୀଳ। ଦୁଇ ଜଣିଆ ଆକାଶଯାନଟି ସ୍ପ୍ରିଙ୍ଗ ସାହାଯ୍ୟରେ ଚାଲିଥାଏ। ଯାନଟି ଏତେ ଛୋଟ ଓ ହାଲୁକା ଯେ ଏହାକୁ ଜଣେ ଲୋକ ଆରାମରେ ଟେକି ନେଇଯାଏ। ଏହା ଘରର ଛାତ ବା ବାରଣ୍ଡାରୁ ଉଠି ଅଫିସ ଛାତ ବା ପଡିଆରେ ଓହ୍ଲାଇବାରେ କୌଣସି ଅସୁବିଧା ହୋଇନଥାଏ। ଯାନଟି ଆକାଶ ମାର୍ଗରେ ଗତି କଲାବେଳେ ପରି ଉଡିଲା ଭଳି ଦୃଶ୍ୟମାନ ହେଉଥାଏ। ମଙ୍ଗଳ ଗ୍ରହର ଚିକିତ୍ସାଳୟ ଗୁଡିକ ଅତ୍ୟାଧୁନିକ ଶୈଳୀରେ ନିର୍ମିତ। ଏଠାରେ ଚିକିତ୍ସକ ବା ଡାକ୍ତର ଏକ ନିର୍ଦ୍ଦିଷ୍ଟ ରୋଗର ଚିକିତ୍ସା କରିଥାନ୍ତି, ଅର୍ଥାତ୍ ମ୍ୟାଲେରିଆ ଜ୍ୱର ପାଇଁ ଉଦ୍ଦିଷ୍ଟ ଡାକ୍ତର ହଇଜା ରୋଗ ସମ୍ପର୍କରେ କିଛି କହିନଥାନ୍ତି, ହଇଜା ପାଇଁ ଅନ୍ୟ ଜଣେ ଡାକ୍ତର ପରାମର୍ଶ ଦେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ରୋଗ ପାଇଁ ଭିନ୍ନ ଭିନ୍ନ ବିଭାଗ ଖୋଲାଯାଇଛି। ଚିକିତ୍ସା କ୍ଷେତ୍ରରେ ଅନ୍ୟ ଏକ ବିଶେଷତ୍ୱ ହେଉଛି ଏଠାକାର ନାଗରିକମାନଙ୍କର ପ୍ରତି ତିନି ମାସରେ ଥରେ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥାଏ। କାହାର ଯଦି ଦୀର୍ଘସାର ଅଭାବ ଥାଏ ବା ହରମୋନ ଅଭାବ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ପଦାର୍ଥର ଅଭାବ ଥାଏ ଓ ଏହି ଅଭାବ ହେତୁ ଭବିଷ୍ୟତରେ ରୋଗ ଉପକ୍ରମ ହେବାର ସମ୍ଭାବନା ଥାଏ, ତେବେ ସଙ୍ଗେ ସଙ୍ଗେ ଏହି ଚିକିତ୍ସାଳୟରେ ସେମାନଙ୍କୁ ରଖି ସେହି ଅଭାବ ଗୁଡିକ ଦୂର କରାଯାଏ। ଔଷଧ ତିଆରି କ୍ଷେତ୍ରରେ ବୈଜ୍ଞାନିକମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଠାରେ ରୋଗ ଦ୍ୱାରା ଯନ୍ତ୍ରଣା ପାଇଁ ମୃତ୍ୟୁବରଣ କରିବା ପ୍ରାୟତଃ ଦେଖିବାକୁ ମିଳିନଥାଏ। ବୈଜ୍ଞାନିକମାନଙ୍କ ସମ୍ପର୍କରେ ଏଠାକାର ଜଣେ ବ୍ୟକ୍ତି କହିଛି, ଆମର ବୈଜ୍ଞାନିକମାନେ ବିଭିନ୍ନ ରୋଗ ପାଇଁ ଏପରି ପ୍ରତିଷେଧକ ଆବିଷ୍କାର କଲେ ଯେ ଥରେ ସେହି ପ୍ରତିଷେଧକ ନେଲେ ଆଉ ଜୀବନରେ କୌଣସି ରୋଗ ହେବନି। ମଙ୍ଗଳ ଗ୍ରହର ପ୍ରତ୍ୟେକ ଅଧିବାସୀ ଓ ନବଜାତ ପିଲାଙ୍କୁ ସେହି ପ୍ରତିଷେଧକ ଦେଇ ଚିରଦିନ ପାଇଁ ସେମାନଙ୍କୁ ରୋଗମୁକ୍ତ କରାଯାଇଛି। ନରେକ୍ଟୁବ୍ ବିଶ୍ୱବିଦ୍ୟାଳୟ ମଙ୍ଗଳ ଗ୍ରହର ସବୁଠାରୁ ବୃହତ୍ତମ ବିଶ୍ୱବିଦ୍ୟାଳୟ। ଏଠାରେ ଛାତ୍ରଛାତ୍ରୀ ସଂଖ୍ୟା ପ୍ରାୟ 4 ଲକ୍ଷ ହେବ। ଏହି ବିଶ୍ୱବିଦ୍ୟାଳୟର ଏକ ବିଶେଷତ୍ୱ ହେଉଛି ଯେ ଏହାର ପ୍ରାୟ ଅଧିକାଂଶ ଭୂମି ଉପରେ ଓ ବାକିତକ ଭୂମି ତଳେ ଅବସ୍ଥିତ। ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବିଜ୍ଞାନଗାର ଗୁଡିକ ଭୂମି ତଳେ ରହିଥାଏ। ଭୂମି ତଳ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବିତ କୃତ୍ରିମ ସୂର୍ଯ୍ୟ ଦ୍ୱାରା ଆଲୋକିତ ହୋଇଥାଏ, ଯେଉଁ ତାପ ନ୍ୟୁକ୍ଲିୟର ପ୍ରକ୍ରିୟା ଦ୍ୱାରା ସୂର୍ଯ୍ୟ ଦେହରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି କୃତ୍ରିମ ସୂର୍ଯ୍ୟ ମଧ୍ୟ ବୈଜ୍ଞାନିକମାନେ ଠିକ୍ ଏହି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ଭୂମି ତଳ ଆଲୋକିତ ହେବା ସହ ସେଠାରେ ସୁନ୍ଦର ସୁନ୍ଦର ପୁଷ୍ପ ଉଦ୍ୟାନମାନ ମଧ୍ୟ ଗଢି ଉଠିଛି। ମଙ୍ଗଳ ଗ୍ରହର ବୈଜ୍ଞାନିକମାନେ ସେଠାରେ ଲୋକମାନଙ୍କର ହିତ ପାଇଁ ଏପରିକି ଅନେକ କୃତ୍ରିମ ସୂର୍ଯ୍ୟ ଗଠନ କରିଥାନ୍ତି। କୃତ୍ରିମ ସୂର୍ଯ୍ୟ ଓ ପ୍ରାକୃତିକ ସୂର୍ଯ୍ୟ ମଧ୍ୟରେ ତଫାତ୍ ଏତିକି ଯେ ପ୍ରାକୃତିକ ସୂର୍ଯ୍ୟ ବହୁତ ବଡ ଥିବା ବେଳେ କୃତ୍ରିମ ସୂର୍ଯ୍ୟ ଛୋଟ, କିନ୍ତୁ ଉଜ୍ଜଳତା ସମାନ ଅଟେ। ଏହି ବିଜ୍ଞାନଗାରର ପରମାଣୁ ଶକ୍ତି ଗବେଷଣାଗାରରେ ମାଟି, ଗୋଡି ଇତ୍ୟାଦିରୁ ପରମାଣୁ ଶକ୍ତି ଉତ୍ପାଦନ କରାଯାଇଥାଏ। ମୌଳିକ ବସ୍ତୁର ରୂପାନ୍ତର ଗବେଷଣାଗାରରେ
सुपर न्यूरोटन सहाय्य रे साधारण धातु सहित न्यूट्रॉन प्रभृति सूक्ष्म कणिका को आघात करै सुना प्लाटिनम रेडियम भली सूक्ष्म दरकारी वस्तु प्रस्तुत करा जाय थाए। सबुठारु आश्चर्यर कथा हला जे एठाकार वैज्ञानिक माने लुहा तंबा प्रभृति साधारण धातु को अक्लेशरे सुना और प्लाटिनम रे परिणत करिथांति। चुके चुके पूंजीपति माने निजर स्वार्थ हासिल पई सबकिछि करिबेकु आगे आसिथांति। वर्तमान पृथ्वी रे विज्ञान पूंजीपति मानक ईश्वर रे गतिमुखर बोली डॉक्टर रिचर्डसन मतव्यक्त करथिले जहाकि पृथ्वी पई शुभंकर नुहे। ए संपर्क से कहिछन्ति पूंजीवाद रे चापरे विज्ञान हुए विकृत निजर लक्ष्य साधना करि पारेनि तत्परिवर्ते एहा पूंजीवाद रो प्रधान लक्ष्य साधना करिबेरे सहाय्य करे। पूंजीवाद रे जे मूल मंत्र शोषण विज्ञान हुए तहार प्रतीक साधारण विज्ञानी जो जनहितकर आविष्कार करे ताकु शेषरे पूंजीवादी हाथरे टेकी दिए तार प्रसार पई सही आविष्कारर प्रकृत सुविधा निए पूंजीवादी देशर साधारण लोकंकु शोषण करि चले। पदार्थ विज्ञानगार संबंध रे आमे टिके बेसी आकृष्ट थिलु। मंगल ग्रहर श्रेष्ठतम पदार्थ विज्ञानगार कु तन्न तन्न करि देखिबा थिला आमर लक्ष्य। कुलपतिंक सह आमे न्यूक्लियर पदार्थ विज्ञानगार देखिबाकु गलु। न्यूक्लियर पदार्थ विज्ञानगार टी पूरा पूरी माटी तले अवस्थित ओ आकार रे एहा कोलंबियार पदार्थ विज्ञानगार ठारु जथेष्ट बड़। न्यूक्लियर पदार्थ विज्ञानगार रो अध्यक्ष होइछन्ति जने महिला। कुलपति आमको जेतेबेले तांको सहित परिचित कराइ देले मु देखि आश्चर्य होइ पड़िलि। देखिलि भद्र महिलाको बयस बेसी हेबनि 35 रु 36 वर्ष भितरे से अविवाहिता देखिबाकु अति सुंदर मुखरे सरसतर स्पष्ट रेखा फुटि उठुछि। तांकर सही हस हस मुख देखिले शत्रु मध्ये तांको आडकु ढळी पडिबो। कथाबार्ता हेउ हेउ से जेतेबेले सुणिले आमे मध्ये न्यूक्लियर पदार्थ विद्यार उपासक सेतेबेले तांको आनंदर सीमा रहिलानि। से निजे आमकु गवेषणागारटी भल भाबरे बुलाइ देखैबा पई सांगरे नै गले। गलाबेले मु बेळेबेळे अध्यापकक आडकु ओ बेळेबेळे सेही महिलाक आडकु अनै दुई जणकु तुलना करुथाय। अध्यापक गवेषणागारर विराटता देखि विस्मय अभिभूत किंतु महिलाक मुखरे विजयलासर स्पष्ट हास्य रेखा। भद्र महिला आमकु केते गुडी खाद्य पदार्थ पूरा होई बिक्री हेउथिबा डब्बा देखैले। एही डब्बा गुडी को गुट्टा सारे सुनारे तयारी खाद्य पदार्थ गुडी को दूषित न होबा पई सुना टिणरे भर्ती करे जे विक्रय करा जाए। टॉकेट मस्कर अनेक घर खोजिले दी चारि पुंजा एही भोली खाली सुना डब्बा बाहरिबो। खाद्य पूरा होई आसुथिबा डब्बा को बेळेबेळे डब्बा तयारी कंपनी सामने सामान्य केई गुटी मुद्रा विनिमय रे प्रत्येक परिवार ठारु किणी नै पुणी से गुडी को तरळै नूतन डब्बा आकार रे खाद्य तयारी कारखाना मानकु पठाई दिए। सुनिलु सेठेरे वैज्ञानिक माने लुहा तंबा प्रभृति साधारण धातु को अक्लेशरे सुना और प्लाटिनम रे परिणत करि पारुछन्ती। गवेषणागार रे एही पद्धति को अनुसरण करी सेही भूमितल शहरटी दुईटी सुना और प्लाटिनम तयारी कारखाना प्रतिष्ठा करा जायछि। एही कारखाना रे लुहा तंबा प्रभृति धातु अपर्याप्त परिमाण रे सुना और प्लाटिनम रे परिणत हुए बोली भद्र महिला आमको कहिले। रात्रि प्राय दुईटा हेबो बाहरे निस साई से गर्जु थाए अध्यापक हठात मते हलै देले मु निद भांगी गला। आखि खोलिले बेळकु देखिले अध्यापक मो निकटरे बड संकोच भाबरे उठि बसिले। हठात राति अधरे से कोन कहिबाकु चाहुचंदी जानि पारिलेनि। तांकु आडकु जिज्ञासु नयनरे अनै रहिले। से आरंभ कले बुझिले लरा मंगल ग्रह को आमर आसीबा प्राय 6 मास होई गलाणी। एठरे विज्ञान जे परिभावरे उन्नति करिछि अंततः आउ 2-4 वर्ष रही एठरे किछि अध्ययन न करी पृथ्वी को फेरि जेबाकु मन हेउनी। पुनश्च एठरे आमे जा सब देखुछु तहिर एक विवरणी पृथ्वी लोकगु अति शीघ्र जणै देबा दरकार पडुछि। पृथ्वीर वैज्ञानिक माने जानंतु जे विज्ञानर कृतकार्यता नै से माने जेहा गर्व करुछन्ति अन्य ग्रह तुलना रे ता किछि नहि।
एठाकर विज्ञान भली पृथ्वीर विज्ञान जदि पूंजीवादी कबल रक्षा न पाए तेबे पृथ्वीर विज्ञान उन्नति करि परिबनि। पृथ्वीर विज्ञान आज पूंजीवाद चापरु साधारण सेवे नियोजित हो पारुनि। मंगल ग्रहर विज्ञान ओ अमेरिकार विज्ञान को तुलना कर लरा। मंगल ग्रहर विज्ञान लोक मान प्रचुर खाद्य आमोद प्रमोद दे पारिछि। आशातीत भाव से श्रम लाघव कर रोग दूर करोषण कर कल्पना करू सारा ग्रह मध्य जड़े सुधा अनाहार स्वप्न देखुनी। प्रकृत श्रेणीहीन समाज जा कथार कहती प्रतिष्ठित हो पारि मोर धारणा। किंतु आम देश कौन आमेरिकार विज्ञान कलकारखाना श्रमिकर श्रम लाघव करना श्रेणीहीन समाज तो दूर कथा। आज देश में लक्ष लक्ष लोक बेकार जथा तथा निजर गुजराण मेटाती। तेणे लोक अच्छा जो मान आय दिनक लक्ष लक्ष टकर बढ़ी जाए। अर्थनैतिक साम्य आज आमेरिकार स्वप्न जो अर्थनैतिक साम्य ना से विज्ञान सब सुविधा पाथे से ही मैंने जो मान आर्थिक अवस्था स्वच्छल लोक मान मोर यह विश्लेषण साइदे चाहे से विज्ञान को प्रकृत लोक हितकर कार्य लगातु। विज्ञान प्रकृत उपकार पाइबा मंगल ग्रहर लोक भाई भाई, भाई भाव में मिलमिशी रुहतु। युद्ध चिरदिन पृथ्वी पृष्ठ लोप पाओ। भाई को भाई शोषण चिरदिन समाधि लाभ करू। समस्त एक परिवार भली चली विज्ञान साहाज्य नहीं पृथ्वी पृष्ठ में कल्पनार अमरावती प्रतिष्ठा करंतु। वर्तमान मो मन में द्वंद्व पहुंची पृथ्वी पृष्ठ को फेरी जा मंगल ग्रहर विज्ञान और सुख शांति कथा प्रचार करी ना एठारे आउ किछि दिन रही एठाकर गवेषण में भाग नहीं निजर कौतूहलता को मेटाइबे। यही द्वंद्व भितर मु किछि ठीक करि पारुनि लरा। एतक कहि मु मो मुह को जिज्ञास नयन रे चाहि रहिले से यही द्वंद्वर किपरि समाधान होइ परिबो मु कोन उत्तर देबि भाबि परिलिनि। से पुणि कहि चलले एठाकर विभिन्न वैज्ञानिक कृतकार्यता मध्य मु दुईटि विषय अध्ययन करने को चाहेलरा। से गोटे हेउछि साधारण वस्तु को परमाणु शक्ति रे परिणत करिबा और द्वितीयटी लुहा तंबा प्रभृति साधारण धातु को सुना और प्लाटिनम रे परिणत करिबा। एहा कहि से किछि समय नीरव रहिले। भावनार असंलग्नतार मध्य रूम रा निस्तब्धता बड़ भयभीत कला। अतीब निराश्रय होई किछि समय भाबी मु कहिले ताहले गोटे कथा कले ए समस्या रे समाधान होई परंता बहुत हुए। कहिलो कहिले लरा किपरि होई परिवो उत्साह स्फूरित बदन रे कहि उठिले मु तो काई किछि ठीक करि परुनी। मु भाबुछि धीर स्थिर भाव रे आरंभ कली आपण पृथ्वी को फेरी न जाई मु केवल फेरी गले सेठेरे एठाकर विविध वैज्ञानिक प्रसार संबंध रे प्रचार करि परिबे। एठाकर विज्ञान जेपरी आशातीत भाव रे उन्नति लाभ करिछि सेठाकर वैज्ञानिक महल रे प्रचार करि परिले आपणकर आशा पूरण हेबो। मो मन कथा न सरुणु से कहि उठिले ठीक ठीक कहु जलरा वास्तविक से कले सबुठारु भल हेबो। तुमे दुई तीन मास सेठेरे प्रचार करि आम परमाणु जन साहाज्य रे पुनर्बार एठाकु फेरी आसिबो। तत्परे आमे एठेरे सांग होई फेरी जिबा। शेष थर पर पृथ्वी को फेरी जावा पूर्व दुई ग्रह मध्य जीवा आसवा चलाचल और बार्ता विनिमय समस्त बंदोबस्त करिजिबा एकांत वांछनीय। दुई ग्रहर अधिवासी और वैज्ञानिक मान भावर आदान प्रदान चलिले और आम देशर वैज्ञानिक मैंने एठाकर वैज्ञानिक मान संस्पर्श आसिले से नाना संकीर्णता दूर हो पार। एठाकर अवस्था देखिले पृथ्वीर वैज्ञानिक मैंने विज्ञान को प्रकृत जनोपकार लगे चेष्टा करिबे। किंतु तुमे एठाकु फेरि न आसिले पर्यंत एठारु पृथ्वी सहित प्रकृत संपर्क स्थापन आरंभ करा जीवनी लरा। तुमे फेरि आसिले बेळकु दुई ग्रह मध्यरे भावर आदान प्रदान पई सब व्यवस्था करा जाइथिबो। तुमे आसिले प्रकृत भाव विनिमय चलिबो। हां
आउ गोटिए कथा, तुमे पृथ्वी को फेरी जीवा पूर्वरु संगरे एठाकर केते गोटी अद्भुत यंत्र नै जीव जेंगुडी को देखी पृथ्वीर वैज्ञानिक माने विश्वास करिवे जे मंगल ग्रहर विज्ञान एते उन्नति लाभ करिछि बोली। छी छी लोरा तुमे कांदुछ, मो मुंडरे हात बुलाउ बुलाउ अध्यापक बाष्परुद्ध कंठरे कहिले, तुम आगरे जे केते बड़ दायित्व रहिछि ता कोन तुमे भूली जाउछ। तुमे आज पृथ्वीर लोक मानक ठाकु जे केते बड़ वार्ता बहन करि नेउछ तार गुरुत्व उपलब्धि कर लोरा। तुमर ही वार्ता फल रे पृथ्वी जे केते उपकृत हेबो ता क्षणक पई भूली जाहनी, कर्तव्य को हसी हसी वर्ण कर लोरा। तांकर ही विदयकालीन सांत्वना मते आश्वासन देबे परिवर्तरे मोर दुख को आहुरि द्विगुणित कला। मुनि जको संभाली न पारि तांको बुकु भीतर मुहल छे कोई कोई कांदिबाकु लागिले। छी एपरि भग्न हृदय हेले कोन चलिबो, तुमि त आउ किछि दिन पर एठाकु पूणी फेरि आसुछ, आ मन कष्ट कले कोन हेबो। मोर दुई गंड देई लोतक श्रुत बही चली थाए अपारित बारी रसि बोरी। से एतक कहि मते परमाणु जनकठरिकु घेनि आसिले मंगल ग्रह छाडिबाकु ओ मोर प्रियतम गठारु विदाय नेबाकु मोर गोड़ मोटे चलु नथाए। दुआर मुहरे से कहिले एबे भीतरकु जाओ लोरा, आउ मात्र 10 मिनिट जे बाकी, कोन करबी। सेई कांद कांद मुहरे परमाणु जनर दुआर मुहरे ठिया होई उपस्थित जनतांकु नमस्कार जणै विदाय नेलि। सते जेपरि मोर विदाय नेबाकु इच्छा हो नथाए, विदाय कालीन से दृश्य कि मर्मदुन्त। मते विदाय देबा पई बहु लोक आसी थांती, परमाणु जन साहजरे पृथ्वी ग्रह को किपरि फेरि जिबी ताहा देखिबे थाए समस्तंकर उद्देश्य। मु प्रथमे जेउठी मंगल ग्रह रे अवतरण करथिली सेही ठारु पृथ्वी को प्रत्यावर्तन करबे निमते परमाणु जन रे उपवेशन करथिली। सांगरे नेइ आसीथिली मंगल ग्रह रे व्यवहृत केतेक जंत्रपाति जथा पारमाणविक निकिति, नियोन घड़ी, फोनोराइटर, सांश्लेषिक मैदा, फोनोविजन, प्लास्टिक कागज, काच तैयारी लुगा प्रभृति। परमाणु जनटी पृथ्वी ठारु मात्र 100 माइल दूर रहिथिबा समय रे जानर बेगहासक यंत्र मध्यरु गोटे अचल होइ जैथिला, जहार परवर्ती समय रे परमाणु जनटी संपूर्ण नष्ट होइथिला। मु एपरि परिस्थिति रे संज्ञाहीन होइथिली, किंतु आखि खोलिबे बेळकु देखिथिली मारिटानिया जहाज रे थिबारो, अर्थात परमाणु जनटी संपूर्ण ध्वंस प्राप्त होइथिला। दैवत मु बंची जाई समुद्र गर्भरे पतित होइथिली, जेउठारु मारिटानिया जहाज रो कैप्टन मते उद्धार करथिले। चेता आसिबा पोरे मंगल ग्रह रु आसीथिबा जिनिस संबंध रे पचेरिबारु कैप्टन कहिथिले, आमे त से सब किछि देखिनाहु, आपण अचेत अवस्था रे समुद्र रे भासुथिले, आमे उठाई आनिलु, सेतेबेले आपणक पाखरे त आउ किछि नथिला। दरे दिन काळ न खाई न पी लरा निजर कहानी लिखिबेरे व्यस्त, लेखिले बेले ताको दुई गंड देश देई लोतक श्रुत बोहि चली थाए श्रावण मासर अपरित बारी रसि पोरी। जेउ दिन से लेखा शेष कले तार 3 दिन पूर्वरु तांकर भीषण ज्वर आरंभ होइथाए। ज्वर प्रति तिले मात्र भ्रूक्षेप न करी पागलिनी कबरी से लेखि चली थांती, दुख चिंता शोकरु से अतिशय दुर्बल होइ पड़िथांती। जेउ दिन लेखा सरिला से दिन तांको मनरे जेउ अपूर्व आनंद एठारे कहि हेबनी, हृदयर वेदना को लिपिबद्ध कले वेदनार व्यथ जे शतगुण कमि जाए से सेहिठारे उपलब्धि कले। लेखा सारी ठिया होई कलम धोइबाकु जाउछंती, हठात तांको मुंड घुराई देला, से तळे कचड़ी होई पड़िले, तांको पाटीरु झलकै रक्तबांति बाहरी से संगे संगे संज्ञाहीन होई पड़िले। प्राय राति 8 हेबो कारागारर निज कोठरी रे लरा साइता, चिकित्सकंकर बहु चेष्टा सत्ते लरांकर संज्ञा फेरै आनी हेलानी। प्राय रात्रि 9 समय रे से प्रलाप करिबाकु आरंभ कले, मु निर्दोष, मु देशद्रोही नुहे, मु षड्यंत्रवादी नुहे,
मो कथा विश्वास करंतु धर्मावतार मो जीवनर अति प्रिय हि जन्मभूमि को मो विपदग्रस्त करबाकु केबे हेले स्वप्न रे भाबि परे ना मोर ई अनुभूति पूरा पूरी सत्य एहा कदापि मिथ नुहे पृथ्वीर वैज्ञानिक माने मो अनुभूति को विश्वास करुनाहांती करि परिबेनि मध्य सेमानकर दूरदृष्टि रो अभाव आम गवेषण को सेमरे बुझिबा को अक्षम मो विरुद्ध रे ए सब पुलिस रो चक्रांत ए सब साक्ष्य को विश्वास करंतनि धर्मावतार आपण विश्वास करंतु मु निर्दोष हे अध्यापक मते मंगल ग्रह रो डाकु छंदी लरा लरा फेरी एसो एठा को चली एसो पृथ्वी तुम रहिबा पई नुहे पृथ्वी रे पूंजीवादर शोषण रु तुम्हें बंची पारिबनी जाने तुम कथा को केही विश्वास करिबेनी पृथ्वी वैज्ञानिकंकर दुर्भाग्यर एह श्रेष्ठ नमूना तुम्हें फेरी एसो लरा आमे एहिठारे गवेषणा करिबा सुखर संसार आमे एहिठारे गढ़ीबा लरा हे अध्यापक मते डाकुछंती आ कि सुंदर हस तांकर कि गाढ़ तांकर आलिंगन मु एठारे रहिबाकु चाहेना मते छाड़ी दियो मु मंगल ग्रह को फेरी जाए अध्यापक ठीक कहिथिले पृथ्वी रे विज्ञानर भविष्यत अंधकार के अछ दया करी अध्यापकंकर एही बाणी को पृथ्वीर लोकमानक ठारे पहुंचाइ दियो पृथ्वीर समस्ते जानंते जे शिक्षा सभ्यता और विज्ञान रे आमर ही पृथ्वी ठारु अधिक उन्नत आहुरी ढेर पृथ्वी एही विश्व जगत रे अछि सेठरे विज्ञानर ए संकीर्णता नाही सेठरे लोक माने विज्ञानर प्रभावरु नित्य सुख शांति उपभोग करुछंती पृथ्वीर लोक माने जानंतु मु निजे एही भळी एक पृथ्वी देखि आसीछि एहे मिथ्ये नुहे कि कल्पना नुहे वास्तव सत्य निराट सत्य हे अध्यापक मते नेबा पई आसीछंती आ तांको पछरे जे नारी किए किए तुमे नारी ओ आपण नरेक्टुब विश्वविद्यालयर पदार्थ विज्ञानगारर प्रधान अध्यापिका अध्यापकक संगरे भी आपण अध्यापक कोण भल पाइबा आपण आरंभ कर सारलणी ता निश्चय किंतु भूल करंतु नाही अध्यापिका से जे मोर आपण तांको भल पाइ परंती किंतु से आपण को भल पाइ परिबेनी मृग तृष्णा पछर गोडंतु नाही अध्यापिका शेषरे निरेश हेबे निश्चय प्रलाप मध्यरे तांको मुखरे एक कृत्रिम हस फुटी उठिला आपण मोठर सुंदरी मु स्वीकार करूछि आपणकर चौवन मध्य अछि आपण मोठरु अधिक ज्ञानी विज्ञान गवेषण रे आपण अध्यापकंकर आदर्श होई परंती किंतु अध्यापकंक हृदय रे आपणक पई टिकी विशुद्ध स्थान नहि तांको हृदय रे अखंड राजति जे मोर आउ कल्पना पछरे गोडंतु नहि अध्यापिका ह मु जीबी हे जाउची मु परमणचन एथर ठीक होई गलाणी एथर अध्यापकंक ठारे पहुंची परबि निश्चय की पुणी तुमे पूंजीवाद कोण कहिबेकु चाह ओ तुमे कहिबेकु चाह जे विज्ञान दिने पूंजीवाद कोळे जन्म नैथिला सेही विज्ञान कोण सते पूंजीवाद मूळ रे कुठारघात करिवो एहर उत्तर चाह तुमे हो सुण पूंजीवादर ध्वंस अवश्यंभावी एही विज्ञान दिने तारे मूळ रे कुठारघात करिवो निर्बोध निर्बोध ए देशर विज्ञानी समाज कोण कहंती ना प्रकृतिर अजणा नियम को आविष्कार करिबा सेमानकर व्रत निजर क्षणिक स्वार्थ साधन पई निजर सुख समृद्धि पई एठाकर वैज्ञानिक माने निजर विवेक को बळि दे दुर्दश राष्ट्रनायक बा पूंजीपति मानकर इंगित रे सारा मनीष समाज को सेमान मृत्यु मुख को टाणी नेबा पई पश्चातपद हुंती नाही एही अमनुष्य मानक मेल रे मु रहिबा को चाहेनी छाड़ी दियो मते असह्य असह्य हे पृथ्वी
ତାଙ୍କର କ୍ରମଶଃ ବାକ୍ରୁଦ୍ଧ ହୋଇଆସିଲା। ଦୁଇ ଆଖିରୁ ଦୁଇଟୋପା ଶେଷ ଅଶ୍ରୁ ଗଣ୍ଡା ଦେଶ ଦେଇ ଗଳି ପଡ଼ିଲା। ଚାହୁଁ ଚାହୁଁ ତାଙ୍କର କ୍ଷୀଣ ପ୍ରାଣବାୟୁ ଟିକକ ଉଡ଼ିଯାଇ ଲୀନ ହୋଇଗଲା ସେହି ଅନନ୍ତ ମହାଶୂନ୍ୟ ମଧ୍ୟରେ। ଟେବୁଲ ଉପରେ ଖାଲି ପଡ଼ି ରହିଲା ତାଙ୍କ ଜୀବନର ସେହି କରୁଣ କାହାଣୀ ସବୁ ଶେଷ। ରାତି 10ଟା, କାରାଗାରର ଘଣ୍ଟା ଠନ୍ ଠନ୍ ବାଜି ଉଠିଲା।